ରାମଚଣ୍ଡୀ ମହାବିଦ୍ୟାଳୟରେ ଏଣ୍ଡ ଆପଣମାନେ ଦେଖୁଛନ୍ତି ପିଲାଙ୍କ ଭିତରେ କେତେ ଏନର୍ଜି ଭରିକି ରହିଛି, ବହୁତ ହି ଏକ୍ସାଇଟେଡ୍ ଅଛନ୍ତି ମୋ ସାଙ୍ଗରେ ଏଣ୍ଡ ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ। ସୋ ଚାଲନ୍ତୁ ଏଟ୍ ଦ ଫାର୍ଷ୍ଟ ଯେମିତି ଆମେ ଷ୍ଟାର୍ଟ କରନ୍ତି ଶୋକୁ, ଗର୍ଲସ୍ ଟିମ୍ର କ୍ୟାପ୍ଟେନ୍ ଆଣ୍ଡ ବଏଜ୍ ଟିମ୍ର କ୍ୟାପ୍ଟେନ୍କୁ ଡାକିବ। ସୋ ବର୍ଷା ଗର୍ଲସ୍ ଟିମ୍ର କ୍ୟାପ୍ଟେନ୍ ଆଣ୍ଡ ବଏଜ୍ ଟିମ୍ର କ୍ୟାପ୍ଟେନ୍ ସୁଶୀଲ, ଦୁଇ ଜଣ ମୋ ପାଖକୁ ଆସିଛନ୍ତି। ହ୍ୟାଲୋ ସୁଶୀଲ, ହ୍ୟାଲୋ, କେମିତି ଅଛ? ବହୁତ ଭଲ। ବହୁତ ଭଲ, କେତେ କେତେ ଭଲ କୁହ। ତାପରେ ଧୀରେ ଧୀରେ ସବୁ ମେକଅପ୍ ହେଇଗଲା, ବହୁତ ଭଲ ଲାଗିଲା କଲେଜ ଲାଇଫ। ଏବେକା ସିଚୁଏସନ୍ କ'ଣ ଅଛି କଲେଜରେ? ଏବେ ତ ବହୁତ ଭଲ ଅଛି ଆମ କଲେଜରୁ। ବହୁତ ମାନେ କଲେଜ ଆମର ଯେତେବେଳେ ପ୍ରଥମେ ଆସିଥିଲି କଲେଜ, ତ ଏ ବିଷୟରେ କିଛି ଜାଣିନଥିଲି। ପିଲା କେମିତି କ'ଣ ଅଛନ୍ତି, ଆମ ଟିଚରସିପ୍ କେମିତି ଅଛନ୍ତି, ମାନେ କ'ଣ ତାଙ୍କ ବିଷୟରେ କିଛି ଜାଣିନଥିଲି। ଏବେ ବର୍ତ୍ତମାନ ଯେ କିଛି ଦିନ ରହିଲା ପରେ ରେଗୁଲାର କଣ୍ଟିନ୍ୟୁ କଲା ପରେ ସମସ୍ତେ କମ୍ଫର୍ଟେବଲ। ଟିଚର ସବୁଠୁ ଫେଭରେଟ୍ ଟିଚର କିଏ? ଅଲ ସମସ୍ତେ। ଆଚ୍ଛା, ସବୁଠୁ ବେଶୀ କେଉଁ ଟିଚରଙ୍କ ପାଠପଢ଼ା ବେଶୀ ଭଲ ଲାଗେ? ଜଣଙ୍କ ତ ବହୁତ ବେଶୀ ଭଲ ଲାଗୁଥିବ ଅନଡାଉଟେବଲି, ଯେଉଁମାନେ ଟିଚର୍ସ ଅଛନ୍ତି କାହାକୁ ଖରାପ ଲାଗିବନି ଜଣଙ୍କ ନାଁ ନେଲେ। ଓକେ, ଜଣଙ୍କ ନାଁ ହିଷ୍ଟ୍ରି ମ୍ୟାମ୍, ମ୍ୟାମ୍ଙ୍କ ନାଁ ଭୁଲିଗଲ? ଏତେ ଖୁସି ଅଛନ୍ତି ଫେଭରେଟ୍ ଟିଚରଙ୍କ ନାଁ ବି ଭୁଲିଗଲେ। ଆଚ୍ଛା ଠିକ୍ ଅଛି, ଟିଚର୍ ଆମ ଅଛନ୍ତି, ମ୍ୟାମ୍ ବି ଜାଣିପାରୁଥିବେ ଓବିଅସ୍ଲି। ସୋ ଚାଲନ୍ତୁ ଆମେ ଯିବା ବର୍ଷାଙ୍କ ପାଖକୁ, ବର୍ଷାଙ୍କର କେମିତି ଏକ୍ସପିରିଏନ୍ସ ଥିଲା ସେଟା ଜାଣିବା। ସୋ ହ୍ୟାଲୋ ବର୍ଷା, ହାଏ, କେମିତି ଅଛ? ଭଲ ଅଛି। ଓକେ, ସୋ ତମର ଏକ୍ସପିରିଏନ୍ସ ବିଷୟରେ ଆମକୁ ଟିକେ ସେୟାର କର। କଲେଜ ତ ଯେତେବେଳେ ଫାର୍ଷ୍ଟ ଆସିଲି, ଫ୍ରେଣ୍ଡ ବନେଇବାକୁ ଭାରି ଇଚ୍ଛା ଥିଲା, ପାଠ ପଢ଼ିବାକୁ ଇଚ୍ଛା ଥିଲା। ଶାୟ ନେଚର, ଟିକେ ଶାୟ ଶାୟର ନା, ଟିକେ କମ୍ କଥା ହବ ନା? ଆଜ୍ଞା, ସତ କଥା କେମିତି ଜାଣିଲି କହିଲ? କେମିତି ମୁଁ ମନ କଥା ଜାଣିପାରିବା? ଓହୋ, ଆଚ୍ଛା। ସୋ ତମେ ଫାର୍ଷ୍ଟ ସ୍କୁଲରେ ଥିଲ, ଦେନ୍ ଆଫ୍ଟର ତମେ କଲେଜ ଆସିଲ। ସୋ ତମେ ସ୍କୁଲ ଆଣ୍ଡ କଲେଜ ଭିତରେ ଯଦି ତମେ କମ୍ପେୟାର କରିବ, ସ୍କୁଲ ଲାଇଫ୍ ବେଟର ଥିଲା ନା କଲେଜ ଲାଇଫ୍ ବେଟର ଅଛି? ସ୍କୁଲ ଲାଇଫ୍ ବେଟର ଥିଲା। ଆଚ୍ଛା, କାହିଁକି କାହିଁକି କ'ଣ ବେଟର ଥିଲା କୁହ? ସ୍କୁଲ ଲାଇଫ୍ ଭଲ ଲାଗେ, ଏମିତି ଭଲ ଲାଗେ, ସ୍କୁଲ ଲାଇଫ୍ ପାଠ ପଢ଼ିବାକୁ ଇଚ୍ଛା ହୁଏ। କ'ଣ ବେଟର ଅଛି ସ୍କୁଲ, ଏମିତି କ'ଣ କରୁଥିଲ ଯେ କଲେଜରୁ ତମେ ସେଇ ଜିନିଷ ପାଇପାରୁନ? ସ୍କୁଲରେ ଯୁଆଡ଼େ ବି ଗଲେ ମାନେ ଘରେ ପରମିସନ୍ ହେବା ଦରକାର ନାହିଁ, ସେମିତି ଗଲେ ହେରି ଚଳିବ। ଆଉ କଲେଜ କଥା ମୁଁ ଶୁଣିଲି, କଲେଜରେ ଆସିଲେ ହଁ କାହାକୁ ପରମିସନ୍ ନେବାର ନଥାଏ, ସ୍କୁଲରେ ଘରେ କାହାକୁ ପଚାରିନି ପଳେଇ ଯାଅ ମନ ଇଚ୍ଛା। ଆଉ ଏବେ ତାହେଲେ ଲଗାମ ଛଡ଼ା ପୁରା, ଏବେ କ'ଣ କରୁଛୁ ତାହେଲେ? ଏବେ ଘରେ ପରମିସନ୍ ନେବାକୁ ପଡ଼ୁଛି। କେତେଟା ଫ୍ରେଣ୍ଡସ୍ ବନେଇ ସାରିଲେଣି ଆସିକି କଲେଜରେ? ବହୁତ ଫ୍ରେଣ୍ଡସ୍। କେତେଟା ଗଣିକି କୁହ? ପ୍ରବଳ ଗଣି ହବନି, ପ୍ରବଳ ମାନେ ଅନଲିମିଟେଡ୍। ବାପରେ, ସୋ ତ ତାରେ ଯୋଉ କ୍ୟାପ୍ଟେନ୍ ମାନଙ୍କ ପାଇଁ। ହ୍ୟାଲୋ, ତମ ନାଁ? ପ୍ରୀତି ପ୍ରିୟଙ୍କା। ପ୍ରୀତି ପ୍ରିୟଙ୍କା, ଏତେ ସୁଇଟ୍ ନେମ୍ ତମକୁ କିଏ ଦେଇଥିଲେ? ବାବା। ବାବା କାହିଁ, ମାମା କାହିଁ ଦେଲେନି? ନାଇଁ, ପ୍ରୀତି ବାବା, ପ୍ରିୟଙ୍କା ମା, ବାବା, ଦୁଇଟା ଯାକ ବାବା ଦେଇଛନ୍ତି। ତ ତମର ପ୍ରୀତି ପ୍ରିୟଙ୍କା, ତମର ଫ୍ରେଶର୍ସ ଜର୍ଣ୍ଣି କେମିତି ଅଛି କଲେଜରେ କୁହ? ଭଲ ଅଛି, ଠିକ୍ ଠାକ୍। ନାଇଁ ମତେ ଲାଗିଲାନି, ନା ଭଲ ଅଛି, ଶୁଖିଲା ଲାଗୁଛି ତମ ମୁହଁରୁ। ନାଇଁ ଖୁସିରେ କୁହ, କ'ଣ ହେଇଥିଲା ଫାର୍ଷ୍ଟ ଡେ କଲେଜ ଆସିଲେ, କ'ଣ ହେଇଥିଲା ତମ ସାଙ୍ଗରେ? ହଁ, ନର୍ଭସ୍ ଥିଲି ଟିକେ ଟିକେ, ଫାର୍ଷ୍ଟ କଲେଜ, ସ୍କୁଲ ଯାଉଥିଲି, ସ୍କୁଲରୁ ଆସିଲି କଲେଜ, ତ ଭଲ ଥିଲା, କିଛି ଏମିତି କମେଣ୍ଟ ଫମେଣ୍ଟ କେହି ମାନୁଥିଲେ, ଭଲ ଥିଲା। କମେଣ୍ଟ ମାନନ୍ତି? ସତ ମାରଣ? ଆଚ୍ଛା, ଜମା କମେଣ୍ଟ ମାନନ୍ତୁ, ସତ କଥା। ଆଚ୍ଛା, ସତରେ ସତରେ ପୁଅ ପିଲା ତମେ ସମସ୍ତେ ଭଲ ଏତେ? ଆଜ୍ଞା, ଆମ କଲେଜ ବହୁତ ଭଲ ପିଲା। ଭଲ ପିଲା ତ? ଆଉ ବାପରେ, ଝିଅ ପିଲାମାନେ ସର୍ଟିଫିକେଟ୍ ଲେଖିକି ଦେଇଛନ୍ତି ଆମ ପୁଅ ପିଲାମାନେ ଭଲ ପିଲା, ମୁଁ ଆଜି ଯାଏ ଭଲ ପିଲା ଦେଖିନି ପୁଅ ପିଲାରେ। ଚାଲ, ସୋ ତମର ଆଜି ଯାଏ କଲେଜରେ ବେଷ୍ଟ ଡେ କ'ଣ ଯାଇଛି, ଏମିତି ବେଷ୍ଟ ମୁମେଣ୍ଟ କେଉଁଟା ତମେ ଆମ ସାଙ୍ଗେ ସେୟାର କରିବାକୁ ଚାହିଁବ? ପିକନିକ୍ ଯାଇଥିଲୁ। ପିକନିକ୍ ଯାଇଥିଲ? ଆଚ୍ଛା, କ'ଣ କେଉଁଠି ଯାଇଥିଲ ପିକନିକ୍? ବ୍ରହ୍ମପୁର। ବ୍ରହ୍ମପୁର, ଆଚ୍ଛା, କ'ଣ କ'ଣ ମଜା କରିଥିଲ ସେ ଯାଇକି? ବହୁତ ମସ୍ତି କରିଥିଲି, ବହୁତ ସାରା ମସ୍ତି। ଆଚ୍ଛା, ତମ ଫ୍ରେଣ୍ଡସ୍ ମାନେ କେତେ ଜଣ ଅଛନ୍ତି ଏଠି? ବହୁତ ସାରା ଫ୍ରେଣ୍ଡ। ବହୁତ ସାରା ମାନେ ବେଷ୍ଟ ଫ୍ରେଣ୍ଡ କେତେ ଜଣ ଅଛନ୍ତି? ଦୁଇ ଜଣ। ଦୁଇ ଜଣ, ଆଚ୍ଛା, ନାଁ କ'ଣ ତାଙ୍କର? ବବି ନା କଣ୍ଢେଇ।
ପବିନା କଣ୍ଢେଇଲ ବାବାଲୋ କହିଲେ ଗେଲି ଗେଲି ନାଁ ରଖିଛନ୍ତି ଜୋର ତାଳି ହେଇଛ ପ୍ରୀତି ପ୍ରିୟଙ୍କ ପାଇଁ ହ୍ୟାଲୋ ହାଏ ତମ ନାଁ ବବିନା ତମେ ସେଇ ପବିନା କି ଆଜ୍ଞା ସିଏ ତାଙ୍କ ସିଏ ଗଲେ ତାଙ୍କ ବେଷ୍ଟ ଫ୍ରେଣ୍ଡ୍କୁ ପଠେଇଲେ ଚାଲ ଆମେ ଆଉ ମୋ ନାଁରେ ଟିକେ ପ୍ରଶଂସା କରି ଆସିବା ନା କ'ଣ ସେ ମୋର ବହୁତ ବେଷ୍ଟ ଫ୍ରେଣ୍ଡ୍ ବହୁତ ଭଲ ବେଷ୍ଟ ଫ୍ରେଣ୍ଡ୍ କାହିଁକି ତମେ ବେଷ୍ଟ ଫ୍ରେଣ୍ଡ୍ ତାକୁ କାହିଁ ଭାବିଲ ଆଉ କାହାକୁ କ'ଣ ପାଇଁ ନ ଭାବିଲ ନା ସେମିତି କିଛି ନାହିଁ ସେ ମୋର ପ୍ରତ୍ୟେକ ଖୁସି ବି ଦୁଃଖ ତା ସହିତ ହିଁ ବହୁତ ସେୟାର କରିପାରେ ଆଚ୍ଛା ତ ସାଙ୍ଗ ଗୋଟେ ବେଷ୍ଟ ଫ୍ରେଣ୍ଡ୍ ଡେଫିନେସନ୍ କହିଲେ କ'ଣ ବୁଝିବ ତମେ ଫ୍ରେଣ୍ଡ୍ର ତ ଏମିତି ଡେଫିନେସନ୍ ନାହିଁ ବହୁତ କର କିନ୍ତୁ ଯିଏ ତମର ଦୁଃଖ ସୁଖରେ ସାଥ ହେଇ ଛିଡ଼ା ହେଇପାରିଲା ସେ ହିଁ ବେଷ୍ଟ ଫ୍ରେଣ୍ଡ୍ ବହୁତ ବଢ଼ିଆ ବହୁତ ବଢ଼ିଆ ତୋ ବବିନା ତମରଠୁ ଜାଣିବାକୁ ଚାହିଁବି ଏଜ୍ ଅ ଫ୍ରେଶର୍ସ ଜର୍ଣ୍ଣି ତମର କେମିତି ଅଛି କଲେଜରେ ସ୍କୁଲ ଲାଇଫ୍ଠୁ କଲେଜ ଲାଇଫ୍ଟା ବେଟର୍ ରହିଛି କଲେଜରେ ବହୁତ ପଢାପଢି ବହୁତ ଡ୍ରେସ୍ ଦିଆହେଇକି ପଢାହେଇଛି ଆଉ ଏମିତି ଫ୍ରେଣ୍ଡସ୍ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ବହୁତ ଭଲ ତ ସେଇଟା ବି ଭୁଲି ହେବ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ କ'ଣ ଟାଇମ୍ ସ୍ପେଣ୍ଡ କର କ'ଣ ଖଟି କର ତୁମେ ନାଇଁ ଆମେ ତ କ'ଣ ଆଗେ ଆସିଲେ ମାନେ କ୍ଲାସ୍କୁ ପାଠ ପଢ଼ୁଁ ତା'ପରେ ପଢା ସରିଲା ପରେ କି ଫ୍ରେଣ୍ଡମାନେ ସାଙ୍ଗ ହୋଇକି କିଛି ମଜାମସ୍ତି କରୁ ତା'ପରେ ସେଇଟା ମେମୋରେବୁଲ୍ ଡେ କଲେଜ ଆଚ୍ଛା ଖେଳ ପ୍ରତି ରୁଚି ଅଛି କି ନାହିଁ ଖେଳାଖେଳି କର କି ନାହିଁ ହଁ ପିଲାବେଳେ ଖେଳି ଏବେ ଟିକେ ବଡ଼ ହେଇଗଲାନି ତା ଏବେ ବଡ଼ ହେଇଛି କାହିଁକି ମୋ ଜମା ଲାଗୁନି ତମେ ଏବେ ବି ଛୋଟ ଅଛ ବଡ଼ ହବାକୁ ଆହୁରି ଅଛି ନା ଟାଇମ୍ ଅଛି ବହୁତ ଆଗକୁ କ'ଣ ଇଣ୍ଟରେଷ୍ଟ କ'ଣ ଅଛି କ'ଣ ହବ ତମେ ଏମ୍ କ'ଣ ରଖିଛ ଆଗକୁ ମୋର ତ ବହୁତ ଇଚ୍ଛା ଯେ ମୁଁ ଗୋଟେ ଟିଚର୍ ହବା ପାଇଁ ସେଇଟା ମୋ ମାଆଙ୍କର ସ୍ୱପ୍ନ ଥିଲା ମୁଁ ସେଇଟା ପୁରା କରିବା ପାଇଁ ଟ୍ରାଏ କରୁଛି ଆଚ୍ଛା ତ ତମେ ଯଦି ଟିଚର୍ ହେଇଗଲ କେଉଁ ସବଜେକ୍ଟ ପିଲାଙ୍କୁ ପଢ଼େଇବ ମୋର ସବୁଠୁ ହିଷ୍ଟ୍ରି ଆଉ ଏମ୍ଏଲ୍ରେ ମୁଁ ଇଣ୍ଟରେଷ୍ଟେଡ୍ ଆଚ୍ଛା ହିଷ୍ଟ୍ରି ଏମ୍ଏଲ୍ ଆଜ୍ଞା ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା କହିଲ 1918 ବହୁତ ବଢ଼ିଆ ଥିଲା ତମ ସାଙ୍ଗେ କଥା ହେଇକି ବହୁତ ବଢ଼ିଆ ଲାଗିଲା ସୋଦା ତାଳି ହେଇଯିବ ବବିନାଙ୍କ ପାଇଁ ହ୍ୟାଲୋ ହାଏ ତମ ନାଁ ବୈଶାଖୀ ରାଉତରାୟ ଓକେ ବୈଶାଖୀ ସୋ ତମଠୁ ଜାଣିବାକୁ ଚାହିଁବି ଫ୍ରେଶର୍ସ ଜର୍ଣ୍ଣି ତମର କେମିତି ଅଛି କଲେଜରେ ବହୁତ ଭଲ କ୍ଲାସ୍ ବି ଭଲ ହେଉଛି ସାଙ୍ଗମାନଙ୍କ ସହିତ ଖଟି ବି ହେଉଛି ବହୁତ ଭଲ ସବୁଠୁ ବେଶୀ କୋଉଟା ଭଲ ଲାଗେ ହଁ ସାଙ୍ଗମାନଙ୍କ ସହିତ କଥା ହେବା ଠିକ୍ ଜାଣିଛି ପାଠ ପଢ଼ାକୁ କାହାରି ନ ଜାଣିନାହିଁ କେହି ପାଠ ପଢ଼ାକୁ ଇଚ୍ଛା ନାହାନ୍ତି ସବୁ ଖାଲି ଆମ ଖଟି ବସ ଗଛ ବେଳେ ବସି ଗପିବୁ ଝିଅ ପିଲାମାନଙ୍କର ଫାର୍ଷ୍ଟ ମାନେ ମେନ୍ ପଏଣ୍ଟ କ'ଣ ଥାଏ କଥା ହେବା ପାଇଁ ଆଜି ତୁ କାନର କ'ଣ ପିନ୍ଧିଛୁ ସେଇଟା କୋଉଠୁ ଆଣିଥିଲୁ ଆମେ ମେଳାକୁ ଯିବା ବେଲୁନ୍ କିଣିବା ଓବିୟସ୍ଲି ହଁ ଲିପଷ୍ଟିକ୍ କିଣିବା ଏଇଆ ସତ ସେଇଆ କାଇଁ ପାଠ ପ୍ରତି କାହିଁକି ପାଠ ବିଷୟରେ କାହିଁକି କଥା ପାଠ ବିଷୟରେ ବି କଥା ହଉଛୁ ହଉଛ ତ କ୍ଲାସ୍ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦଉଛ ହଁ ଟିଚରଙ୍କୁ ପଚାରିବି ତ ହଁ ପଚାରନ୍ତୁ ଯୋଉ ଟିଚରଙ୍କୁ ପଚାରିବା କଥା ପଚାରନ୍ତୁ ହଁ ଠିକ୍ ଅଛି ପୁରା ଚ୍ୟାଲେଞ୍ଜ ଆଚ୍ଛା ତମ ଫେଭରେଟ୍ ଟିଚର୍ କିଏ ହେଲା ଦିଦି ଆମର ଏମ୍ଏଲ୍ ଦିଦି ଏମ୍ଏଲ୍ ଦିଦି ସିଏ କହିଲେ ହିଷ୍ଟ୍ରି ଦିଦି ତମେ ଏମ୍ଏଲ୍ ଦିଦି ନାଁଟା ଭୁଲି ନା ତ ନା ଜାଣି ହେଲେ ବାପା ଦାଦି ନା ବି ଜାଣିନାହାନ୍ତି ଆଚ୍ଛା ଠିକ୍ ଅଛି ଏମ୍ଏଲ୍ ଦିଦି ସିଏ ବି ମୁଁ କ'ଣ ହେଇଥାନ୍ତି ସେ ଆପେ ବି ଜାଣି ଯାଇଥିବେ ଏମ୍ଏଲ୍ ଦିଦି ଯଦି ହେଇଥିବେ ଆଚ୍ଛା ସୋ ଆଗକୁ କ'ଣ ପ୍ଲାନ୍ ରଖିଛ କ'ଣ ହେବାକୁ ଚାହୁଁଛ ଟିଚର୍ ହେବାକୁ ଚାହୁଁଛି ତମେ ଏବେ ଟିଚର୍ ତାହେଲେ ଏବେ ଯେତିକି ସବୁ ଫିଲ୍ଅପ୍ ସରି ଫାଙ୍କା ଅଛି ଟିଚର୍ସ ମାନେ ଫାଙ୍କା ଅଛନ୍ତି ଯେଉଁ ଯେଉଁ ପୋଷ୍ଟରେ ସେ ସବୁ ତମେ ହିଁ ଫିଲ୍ଅପ୍ କରିବ ମତଲବ ଏଇ କଲେଜ୍ରେ ସବୁ ଟିଚର୍ସ ପଶିଯିବେ ହଁ ଭଲ ତ ଭଲ ତ ବଢ଼ିଆ ନା ବହୁତ ବଢ଼ିଆ ସୋ ପାଠପଢ଼ା ଛଡ଼ା ତମର ଆଉ କେଉଁ ଜିନିଷ ପ୍ରତି ରୁଚି ଅଛି ଲାଇକ୍ କୋ କରିକୁଲାର ଆକ୍ଟିଭିଟିଜ୍ କ'ଣ ତୁମକୁ ପସନ୍ଦ ମୋର କିଛି ବି ନାହିଁ ଖାଲି ଟିଭି ଦେଖିବା ଟିଭି ଦେଖିକି କ'ଣ ଦେଶର ନାଁ ରୋଶନ କରୁଛ ଟିଭି ତ ମୋର ଫେଭରେଟ୍ ଆଉ ଟିଭି ବି ନା ଟିଭିରେ କ'ଣ ଦେଖ ହଁ ଗୀତ ଶୁଣେ ଟିକେ ଆଉ ଗୀତ ତ ଗାଇପାରିବ ଗୀତ ଆସେନି ଆସେନି କାହିଁକି ଯିଏ ଶୁଣିପାରେ ଗୋଟେ ପଦ ଗାଅ ନା ସେଲ୍ଫି ନେଇଛି ତୋ ସାଥିରେ ନା କଫି ପିଇଛି ତୋ ସାଥିରେ ତୁ କାହିଁକି ମନେ ପଡ଼ୁଛୁ ସବୁଦିନ ସବୁ ରାତିରେ ରାତିରେ ସେତିକି କାହା କାହା ସାଙ୍ଗରେ ସେଲ୍ଫି ନେଇନ କାହା ସାଙ୍ଗରେ କଫି ପିଇବାକୁ ଇଚ୍ଛା ଅଛି କୁହ ନା କାହା ସାଙ୍ଗରେ ବି ନୁହଁ କାହା ସାଙ୍ଗରେ ନାହିଁ ଆଉ ଭଲ ଗୀତ ତ ଶୁଣିଛୁ ଗାଉଛୁ ଆପଣ ମନେ କାହିଁ କହୁଛ ମୁଁ ଗାଇ ଶିଖିନି ବୋଲି ଆଚ୍ଛା ବହୁତ ବଢ଼ିଆ ଜୋରଦାର ତାଳି ହେଇଛ ତାଙ୍କ ପାଇଁ ଥ୍ୟାଙ୍କ ୟୁ ସୋ ମଚ୍ ହ୍ୟାଲୋ ହିରୋ ହାଏ ମ୍ୟାମ୍ ତମ ନାଁ ସୋନୁ ସୋନୁ ଏତେ ଭଲ ନା କ'ଣ ପାଠ ସାରଥି ସୁନ୍ଦର ସୋନୁ କଲେଜରେ ତମ ଫ୍ରେଶର୍ସ ଜର୍ଣ୍ଣି କେମିତି ଅଛି କଲେଜ ଯେତେବେଳେ ଫାର୍ଷ୍ଟ ଆସିଲି ଓବିୟସ୍ଲି ତ ସମସ୍ତେ ନର୍ଭସ୍ ହୁଅନ୍ତି ମୁଁ ବି ହେଇଥିଲି ତ ଏମିତି ହଉ ଆସ୍ତେ ଆସ୍ତେ ମୁଁ ସମସ୍ତେ ସାଙ୍ଗେ ମିଶେ ଟିକେ ଫ୍ରେଣ୍ଡସିପ୍ କରିକି ସମସ୍ତେ ସାଙ୍ଗେ ଫ୍ରେଣ୍ଡ ହେଲି ଆଗେ ଆଉ ଆଚ୍ଛା ଆଗେ ଫ୍ରେଣ୍ଡସିପ୍ କରିବା ଲାଗିଲ ପାଠପଢ଼ା ନାହିଁ ପାଠପଢ଼ା ତା ପରେ ନା ପାଠପଢ଼ା ତା ପରେ ଫ୍ରେଣ୍ଡସିପ୍ ଆଗେ ଫ୍ରେଣ୍ଡ ହେଲେ ନା ସମସ୍ତଙ୍କୁ ମାନେ ଶେୟାର କରିବୁ କଥାଟା କି କା କଥା କହିବୁ କେତେ ଟା ଫ୍ରେଣ୍ଡ ବନେଇଛ ସ୍ପେଶାଲି ଝିଅ ପିଲା କେତେ ଜଣ ଫ୍ରେଣ୍ଡ ବନେଇଛ ଆଉ ଝିଅ ପିଲା ନା ଗୋଟା ଗୋଟା କୁହ ଝିଅ ପିଲା ତ ସମସ୍ତେ ଏତେ ଅଛନ୍ତି ସମସ୍ତଙ୍କ ସହ ମୁଁ ମିଶେ ତ ତମେ ବି କୁହନି ମ ସାଙ୍ଗ ନା କୁହ ଗୋଟେ ଗୋଟେ ନା ତ ଅଛନ୍ତି ସେମିତି କେତେ ଗୋଟେ
ଗୋଟେକୁ କହିଲେ ଆଉ ସମସ୍ତେ ଖରାପ ହେବେ ନାଇଁ ଜଣ ଯେତେ ଜଣ ନା ମନେ ପଡ଼ୁଛି କୁହ ସେତିକି ନାଇଁ ନା ଅଛି ପୂଜା ଅଛି ଋତୁପର୍ଣ୍ଣା ଅଛି ତ ପୂଜା ଏଇଦି ସୁମିତି ସମସ୍ତେ ଅଛନ୍ତି ପ୍ରାୟ ଏଇ ଗୋଳେଇବାରେ ମାଷ୍ଟର ତମେ ପୂଜା ପୂଜା ପାଞ୍ଚ ଥର ପୂଜା କହିଥିଲେ ଅଛନ୍ତି ନା କେମିତି ଜଣେ ନୁହଁ ପୂଜା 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 ଇଦି ପୂଜା ଇଦି କିଏ ନାଇଁ ତିନି ଜଣ ଅଛନ୍ତି ନା ପୂଜା ଆଚ୍ଛା ତିନି ଜଣ ପୂଜା ଠିକ ଅଛି ଝିଅ ପିଲାଙ୍କୁ କମେଣ୍ଟ କରିବ କି ନାଇଁ ନା ସତ ନା କସମ ଖାଇ କୁହ କସମ କସମ ମାନେ ଏମିତି ଖାଇ ନାଇଁ କସମ ମାନେ ଯାହାର ଗୋଟେ କସମ ଖାଇ କହୁଛି ମାନେ କାହାକୁ କମେଣ୍ଟ କରିବ କେବେ ମାନ ନାଇଁ ମାରିଛି ନୁହଁ ତ ସେମିତି ବେଳେ ବେଳେ ମାରିଦିଏ କିନ୍ତୁ ସବୁବେଳେ ସେଇଟା ଅଭିଅସ୍ଲି ଏମିତି ମାର ତ ଦେଖିବା ଆଜି କେମିତି ମାରୁଛ ଓକେ କଲେଜରେ ସବୁଠୁ ସୁନ୍ଦର ଝିଅକୁ ଟାଣିବି ତମେ ଏଇଠି ଦୁଇଟା ବେଣୀ କରିଛ ଆସ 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 ତ ମୋତେ ମୁଁ କଲେଜରୁ ଏଇଠୁ ଝିଅଙ୍କ ଭିତରୁ ଜଣେ ସୁନ୍ଦରକୁ ନେଇକି ଆସିଛି ହେଲା ତ ତମକୁ ତାଙ୍କୁ କିଛିଟା ତାଙ୍କ ସୁନ୍ଦରତାର କ'ଣ ତାଙ୍କୁ ବହୁତ ସାରା ଇମ୍ପ୍ରେସ୍ କରିବାର ଅଛି ବହୁତ ସାରା କଥା କହିବାର ଅଛି ଲାଷ୍ଟକୁ ତାଙ୍କୁ ପ୍ରପୋଜ୍ ମାରିବାର ଅଛି ହେଲା ବୁଝିପାରିଲ ଚାଲ ଷ୍ଟାର୍ଟ ହାଏ ହାଏ ମ୍ୟାଡ଼ାମ ମୋ ସୋନୁ ତୁମ ନାଁଟା ମୋ ନାଁ ପୂଜା ମୁଁ କଲେଜ ଆସେ ତମକୁ ଦେଖେ ସବୁବେଳେ ତମ ମନରେ କିଛି ଅଛି କି ନା ମୋ ମନରେ ସେମିତି କିଛି ନାହିଁ ନାଇଁ ମୋ ପ୍ରତି ମାନେ କ'ଣ ଅଛି କି ସେମିତି କିଛି ନା ମୋର ସେମିତି କିଛି ନାହିଁ ତମ ମନରେ ଯେତିକି କ'ଣ ଅଛି ଝିଅ ପିଲା କହନ୍ତି ତ ଲେଡ଼ିଜ୍ ଫାଷ୍ଟ କ'ଣ କହିବ ଯଦି କହିପାର ନା ମୁଁ କିଛି କହିବିନି ଅନ୍ୟ ଝିଅମାନେ ଅଛନ୍ତି ତମେ ତାଙ୍କୁ ପଠେଇପାର ନାଇଁ ତାଙ୍କୁ ତ ପଠେଇବାରେ ହେଲେ ମୁଁ ସବୁଦିନ ଆସେ ଅନାଏ ତମକୁ ଟିକେ ସେମିତି ମାନେ ଆସେ ମୁଁ ତମକୁ ଟିକେ ଅନାଏ ମାନେ ଇଏ କି ଅଜୟ କଥା କହୁଛ ମ ହଁ ତାପରେ ତମେ ଜୀବନରେ କିଛି ପାରିବନି ହଁ ଏବେ ତମ ବାରି ଅଛି ତମେ ମୋତେ ସବୁଠୁ ଭଲ ଲାଗନି ସବୁଠୁ ମୁଁ କଲେଜକୁ ଆସ ମୋତେ ଅନା ମୋ ସାଙ୍ଗମାନେ ସମସ୍ତେ କହନ୍ତି ସେ ତମକୁ ଅନଉଛନ୍ତି ବୋଲି ମୋତେ ସବୁଠୁ ଖରାପ ଲାଗେ ଆଉ ମୋତେ ସେମିତି ତମେ ବହୁତ ଖାସ୍ ଲାଗନି ତମ ହେୟାରଷ୍ଟାଇଲ୍ ହଁ ମୋତେ କିଛି ଭଲ ଲାଗେନି ତମକୁ ସେ କହୁଛନ୍ତି ତମ ବିଷୟରେ ଖୁଣ ଝିଅ ପିଲା ଯଦି ରାଜି ନଥିବ ତାକୁ କହିଲେ ସେ ସମସ୍ତେ ଏଇ କଥା କହିବେ ଆଉ କିଏ ବି ରିଆକ୍ଟ କରି ମାନେ ରିଆକ୍ଟ କଲେ ଏଇଆକୁ କହିବେ ଆଉ କିଛି କହିବେନି ଏଠୁ ଅଧିକା ତାପରେ ଲମ୍ବି ନେଇଯାଅ ଟଙ୍କା ପଡ଼ିବନି ଏଥିରେ ସେମାନେ ଦୁଇ ଜଣଙ୍କୁ ପାର୍ଟିସିପେସନ ବେଶୀ ଥିଲା ସେଇ ତାଙ୍କ କଥାରେ ମୁଁ ହିଁ କହିଦେଲି ସବୁ ତ ଯୋଉଟା ତାଳେଇ ଯାଉ ଥ୍ୟାଙ୍କ ୟୁ ସୋ ମଚ୍ ହ୍ୟାଲୋ ହାଇ ତମ ନାଁ ସୁରେନ ମଙ୍ଗରାଜ ଏ ସେ ଏତେ କ'ଣ ହସୁଛ ମ ଏ ସବୁ ଫ୍ରେଶର ଆସିକି କଲେଜରେ କେମିତି ଲାଗୁଛି ସାଙ୍ଗ ସହିତ ମିଶିକି ବହୁତ ଭଲ ଲାଗୁଛି କଲେଜକୁ ଆସି ବହୁତ ଭଲ ଲାଗୁଛି ଆଚ୍ଛା କ'ଣ କରୁଛ କଲେଜରେ ଆସିକି ସକାଳୁ ଯେତେ କଲେଜ ଆସ କ'ଣ କର କ୍ଲାସ୍ କର ଫାଷ୍ଟ କ୍ଲାସ୍ କରେ ଫାଷ୍ଟ କ୍ଲାସ୍ କର ସତରେ ସତରେ ମୋତେ ଜାଣି ଲାଗୁନି ଜମା ଜମା କ୍ଲାସ୍ କରୁନୁ ସେ ଟାଉଟ୍ରେ ମାରୁଛୁ ଏଠି କ୍ୟାମେରା ଦେଖି ନାଇଁ ଫାଷ୍ଟ କ୍ଲାସ୍ କରେ କ୍ଲାସ୍ କର ତ ଆଚ୍ଛା ତାପରେ ତାପରେ ପିଲାଙ୍କ ସହିତ ମିଶି ଖଟି କରୁ ଖଟି କର କ'ଣ କଥା ହବ ଏମିତି କଥା ଆଜି ମୁଁ ତାକୁ ଲାଇନ୍ ମାରିଲି ତାକୁ ଲାଇନ୍ ମାରିଲି ଆଉ ତମ ଫେଭରେଟ୍ ସବଜେକ୍ଟ କୁହ ନାଇଁ ବହୁତ ହେଇଗଲା ତମ ଫେଭରେଟ୍ ସବଜେକ୍ଟ କୁହ ଏମଏଲ ଏମଏଲ ଆଚ୍ଛା କାହିଁକି ଏମଏଲ କାହିଁକି ଆଉ କେଉଁ ସବଜେକ୍ଟ କାହିଁକି ନାହିଁ ଆଉ ସବୁ ସ୍ଟ୍ରିମ୍ କ'ଣ ତମର ଆର୍ଟ୍ସ ତ ଆଚ୍ଛା ତ କାହିଁକି ଆଗକୁ ଯାଇକି ତମର କ'ଣ ଇଚ୍ଛା କ'ଣ ଅଛି କ'ଣ ହେବାକୁ ଚାହୁଁଛ ଆର୍ମି କ'ଣ ଆର୍ମିରେ ଯିବାକୁ ଚାହୁଁ ଡିଫେନ୍ସ ଲାଇନ୍ ବାପରେ କାହିଁକି ଏଇଟା କାହାର ଇଚ୍ଛା ତମର ନା ମୋ ଘରେ ପ୍ୟାରେଣ୍ଟସ୍ଙ୍କ ଇଚ୍ଛା ତମର ଆଚ୍ଛା ତ ତମେ ଏବେଠୁ ପ୍ରିପେୟାର କରୁଛ ନିଜକୁ କ'ଣ କରୁଛ ଏକ୍ସରସାଇଜ୍ କରୁଛ ରନିଙ୍ଗ କେତେ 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 ବାଟ କରୁଛ ତିନି ଚାରି କିଲୋମିଟର ତିନି ଚାରି କିଲୋମିଟର ସେଣ୍ଟିମିଟର କହୁନ କିଲୋମିଟରଟା ବି ପାଟିରେ ଭାଙ୍ଗନି ତ କଥା ତ କହିପାର ନା ଡିଫେନ୍ସ ଯାଇ କ'ଣ କରିବ ବନ୍ଧୁକ ଫୁଟେଇଲେ ବନ୍ଧୁକ ପଛରେ କ'ଣ ଉଡ଼ି ପଡ଼ିବ ଦୁଇ ଚାରି କିଲୋମିଟର ପଛରୁ ହଁ ତ ଭଏସ୍ ନାଇଁ କହୁଛି ଏତେ ଧୀରେ ଧୀରେ କହୁଛ ତମେ ଶତ୍ରୁ ତୁମ କଥା ଶୁଣିକି ଡରିବେନି ଟିକେ ନହେଲେ ତମେ ତାକୁ ଦେଖି ଶୁଶୁ କରିଦେବ ଦେବି ହଁ ଚାଲ ଡରିଛ ଚାଲ ଚାଲ ଥ୍ୟାଙ୍କ ୟୁ ସୋ ମଚ୍ ସୋ ଭିୟର୍ସ କନ୍ଭର୍ସେସନ୍ ରାଉଣ୍ଡର ଏଣ୍ଡ ପରେ ଏଇ ସେଗମେଣ୍ଟ ଆସିଯାଇଛି ଦୋ ଅନ୍ଚାନେ ଅଜନବୀର ଆଣ୍ଡ ଆପଣମାନଙ୍କର ଆଣ୍ଡ ମୋର ବି ବହୁତ ହି ଫେଭରେଟ୍ ଏଇ ସେଗମେଣ୍ଟଟି ସୋ ଚାଲନ୍ତୁ ଖେଳିବା ସୋ ମୋ ସାଇଡ଼୍ରେ ଅଛନ୍ତି ଗର୍ଲସ ଟିମ୍ ଆଣ୍ଡ ଅଲସୋ ବଏଜ୍ ଟିମ୍ ସୋ ଏଇ ଗେମ୍ର ରୁଲ୍ସଟି ମୁଁ କହିଦେବାକୁ ଚାହିଁବି ଜଣେ ପୁଅ ଆଣ୍ଡ ଜଣେ ଝିଅ ଆସିବେ ସୋ ଦୁଇ ଜଣଙ୍କୁ ଦୁଇ ଜଣଙ୍କ ବିଷୟରେ ପାଞ୍ଚଟି ଲେଖାଏଁ ପଏଣ୍ଟ ଲେଖିବାର ଅଛି ସୋ ଗେମ୍ସର ରୁଲ୍ଟି ଜଣା ଅଛି ତୁମକୁ ବୁଝିପାରିଲ ଦୁଇ ଜଣଙ୍କୁ ଦୁଇ ଜଣଙ୍କ ବିଷୟରେ ପାଞ୍ଚଟି ପଏଣ୍ଟ ଲେଖିବାର ଅଛି ଆଣ୍ଡ ଟାଇମ୍ ବହୁତ ହି କମ୍ ମିଳିବ So your time starts now. Hey thara apulu apulu b bhar banana c thara kapulu kapulu d bhar banana hey thara apulu apulu b bhar banana c thara kapulu kapulu d bhar banana e thar ila bolo ek kila kode kala kisne la kon kala sorry to say baby kon suna Last countdown, 10, 9, 8, 7, 6,
2 1 and stop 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 okay so doite slate bahatu kasi echi so doite slate exchange hobo so first mu tamu to janeu chahibi se tamo bisare kon lecture मु बहुत भल मु सब बेले क्लास करे मु झियो मानु लाइन मारे अच्छा मु कॉलेज रे ओवर स्टाइल मारे हां मु समस्त को हेल्प करे अच्छा कोन कहिबो कोन लेखा विषय कोन त व्यू रहबो फत ना मिछो नहीं लाइन सेंद के मारनी हां आउ ओवर स्टाइल बेसी मारो लागुची हां ए निजो निजो मारने छन से ओवर स्टाइल मारंती अच्छा तापरे समस्त को हेल्प करे को भल लागे अच्छा कोन हेल्प करो जे कोन से मोमेंट रे हां बहुत बढ़िया सो तो ताड़े छु ए गुण सब बेस्ट क्वालिटी तुम ओके सो सी तुम तुम बहुत भल क्वालिटी से बाछी पार्टी थैंक यू कह थैंक यू ओके सो सी तुम विषय कौन लिखते मु बहुत रागी मु बहुत भल लगे मो स्टाइल बहुत भल लगे मु बहुत भल पाठ पढ़े मुझे भल लगे अच्छा इमी कन्फ्यूज जिन कहीं तुम्हें बिलकुल भल लगे पुणी तुम्हें भल लग फर्स्ट मु तुम जानक चाहिए से तुम विषय कौन लिखते से मो विषय लिखी मु बहुत भल लगे मुकर भल सांग बहुत भल लगे आउ भगवान को बहुत अच्छा तुम्हें बहुत भल लग एंड से भगवान पाखे आशा रखुचान ओके से बहुत भल लिखते एंड भगवान को आशा कर मानते भगवान को प्रार्थना कर तुम लाइफ रे बहुत आगे बढ़ातु सो तुम जानक चाहिए से तुम विषय कौन लिखते मु बहुत भल मुल पाठ पढ़े मु देखा कला मु देखा कला हेले मत भल लगे अच्छा माने तम्मे देखे को कळा हेले भी तांकु बहुत भल लाग अच्छा मु क्लास करे तम्मे व्यवहार काकु बहुत भल लागे बुझी पाल माने झियो लेखना बुझी पानो को करबा आगु को हां तो तम्मे भी तांकु तारीफ करछो सी भी तम्मे तारीफ करछो पछर कथा गेसलो की ना नहीं ना अच्छा बहुत बढ़िया ताली जोट के सो व्यूअर्स आम चलो जीवा आम नेक्स्ट कंटेस्टेंट को पाखु सो व्यूअर्स आउ दु जने नेक्स्ट कंटेस्टेंट आसी पहुंची जाई छथि सो योर टाइम स्टार्ट्स Now Are sundar rinka chati re mo lagichi poster kiye kah janu janu kiye dake mister jab sat mu phadi debi hat phapadi gach dhari baku dei debe ja mor sara odisha re mu hero number 1 hero number 1 hero number 1 hero number 1 okay so du chanagar 5 5 ti point he bhi jaichi so ebe dui ti slate ko mu exchange karibi
ସେ ତମ ବିଷୟରେ କଣ ଲେଖିଛନ୍ତି? ମୁଁ ବହୁତ ଭଲ, ମୁଁ ବହୁତ ଭଲ, ମୁଁ ବଟ୍ ମତେ ବହୁତ ଭଲ ଲାଗେନି। ତୁ ଟିକେ ରହିଯା, ତମେ ଆକ୍ଚୁଆଲି ତମେ ସେ ଝିଅ ଏତେ ତାରିଫ ଲେଖିଛନ୍ତି ନା, ତମେ ପଢ଼ିପାରୁନ, ମୁଁ ପଢ଼ି ଦେଉଛି କ'ଣ ଲେଖିଛନ୍ତି। ତମେ ବହୁତ ଭଲ ବଟ୍ ତମେ ତାଙ୍କୁ ବିଲକୁଲ ଭଲ ଲାଗନି। ତମେ ଡେଲି କଲେଜ ଆସ ବଟ୍ ଡେଲି ତମେ କ୍ଲାସ୍ କରନି, କେବେ ବି କ୍ଲାସ୍ କରନି। ଆଣ୍ଡ ଝିଅ ପିଲାମାନଙ୍କୁ ବହୁତ କମେଣ୍ଟ କର, ବୁଝିପାରିଲ? କ'ଣ କହିବ, କେତେ ଖୁସି ହେଇଛ? ବହୁତ ଖୁସି। ତୁ ଟିକେ କମେଣ୍ଟ କେମିତି ମାର ଟିକେ, ଝିଅ ପିଲା କମେଣ୍ଟ ମାରିବ କ'ଣ କୁହ? ଭଲ ଲାଗୁଛ କ'ଣ ଲାଗୁଛ? ଏଇଟା କହିବାକୁ ତୋ ପାଟି ଖୋଲି ଯାଉଛି, ସ୍ଲେଟ୍ ଭଲ ଲାଗୁ ପାଟି ଖୋଲିଲେ। ଆଉ କ'ଣ କୁହ, ଆଉ କ'ଣ କୁହ? ଝିଅ ପିଲା ଗୁପଚୁପ ଖାଇଲା ବେଳେ କମେଣ୍ଟ ମାରୁ, ମାନେ ତମେ ଗୁପଚୁପ ଖାଅ ନା କି? ଖାଇ ଖାଇ ସାରିଲା ପରେ ଆମେ କମେଣ୍ଟ ମାରୁ। ଆଚ୍ଛା, ତମେ ଆଶା କରୁଛ ଝିଅ ପିଲାମାନେ ତମକୁ ମାଗଣାରେ ଗୁପଚୁପ ଦେବେ ଖାଇବା? ନାଇଁ, ସେ ଖାଇଲା ବେଳେ ଆମେ କମେଣ୍ଟ ମାରୁ। ଆଉ କ'ଣ କୁହ, ପେଟରେ ଜାଗା ଅଛି ଖାଇବା ପାଇଁ? ହଁ, ସେଇଥିପାଇଁ ଖାଉଛନ୍ତି ଏଇଠି, ଜାଗା ଅଛି ବୋଲି ନା କୁହ। ମତେ ଖାଇବାକୁ ଇଚ୍ଛା ହେଉଛି, ମତେ ଦିଅ ଖାଇବା ପାଇଁ। ଏଇଟା କହିବ, ନେକ୍ସଟ ଟାଇମ୍ କହିବ, ନେକ୍ସଟ ଟାଇମ୍ କହିବ, ସେ କେତେ ମାନୁଛି ମୋ କଥା ଟିକେ ଶୁଣନ୍ତୁ। ଓକେ, ସୋ ତାପରେ ନେକ୍ସଟ ମୁଁ ତମଠୁ ଜାଣିବାକୁ ଚାହିଁବି, ତମ ବିଷୟରେ କ'ଣ ଲେଖିଛନ୍ତି? ସେ ଲେଖିଛି, ମୁଁ ବହୁତ ରାଗି, ମୁଁ ଗୁପଚୁପ ଖାଏ, ମୁଁ ସିଟି ମାରେ, ମୁଁ ଅଧିକ ବୁଲେ। ଆଚ୍ଛା, ମୁଁ ସମସ୍ତଙ୍କୁ ଭଲ ଲାଗେନି। ଆଚ୍ଛା, ସମସ୍ତଙ୍କ ପାଇଁ ବହୁତ ଖରାପ ପୁଣି? ଆଚ୍ଛା, ତମେ ସିଟି ମାର, ସିଟି ମାର ଚାଲି। ସିଟି ମୋତେ ଆସିନି, ମୋତେ ଶିଖେଇଦେଲେ ମୁଁ ଖୁସି ହୁଅନ୍ତି, ଶିଖେଇଦେଲେ ଖୁସି ହୁଅନ୍ତି। ଆଚ୍ଛା, ତାଙ୍କୁ ଆକ୍ଚୁଆଲି ସିଟି ହିଁ ଆସେନି, ସିଟି ମାରିବା ଆସେନି, ତମେ ଜାଣିଲ କେମିତି ସେ ସିଟି ମାରନ୍ତି ବୋଲି? ଶିଖେଇଦେବି ନହେଲେ, ମାନେ ତମେ ଶିଖେଇଦେବ ବୋଲି ତମେ ସେଥିପାଇଁ ଲେଖିଲ ତାକୁ ସିଟି ମାରି ଆସେ? ତ ଏତେ ବୁଦ୍ଧି ତମେ କେଉଁଠୁ ଆଇଲା? ସାଙ୍ଗା ପିଲାଠୁ। କ'ଣ ଖାଇଛ? ଗୁପଚୁପ। ଗୁପଚୁପ ଖାଇକି ବୁଦ୍ଧି ଆସୁଛି? ପୁଣି ଗୁପଚୁପ ଲେଖିଛ? ଗୁପୁଚୁପୁ, ଗୁପୁଚୁପୁ ବି ନାହିଁ, ଲେଖିଛନ୍ତି ଗୁପୁଚୁପୁ। ଗୁପୁଚୁପୁ କେଉଁଠୁ ଆସିଲା? ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏମିତି ସ୍ପେଲିଂ ଲେଖିଛି ଗୁପୁଚୁପୁ, ସେଟା ଗୁପଚୁପ, ଗୁପଚୁପ ହଳନ୍ତ ଲାଗିବ, ଗୁପୁ ଘୁପୁ ସେଇଟା ନାହିଁ ଏଇଠି। ସୋ ସେ ଲାଷ୍ଟ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ଆସିଯାଇଛନ୍ତି, ସୋ ୟର ଟାଇମ୍ ଷ୍ଟାର୍ଟ। ଚୁପ୍ ଚୁପ୍ ଘୁମସୁ ହି ମନ କହି ଲୁଚି ଲୁଚି ତାତେ ଭଲ ପାଇ, ଯେତେ ତୋ ଠାରୁ ମୁଁ ଦୂରେ ଯାଇ ସେତେ ବେଶୀ ଗାଇ ଖୋଜୁ ଥାଇ। ହୋ ଏକି ଋତୁ ଆଇଲା ତତେ ମତେ ଛୁଇଲା, ଛାତି ତଳେ ତ ପାଇକି ହୁଏ କିଛି କିଛି ରେ, କାଞ୍ଚି ରେ କାଞ୍ଚି ରେ ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ମାଛି ରେ, କାଞ୍ଚି ରେ କାଞ୍ଚି ରେ ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ମାଛି ରେ। ମନ କହି ଲୁଚି ଲୁଚି ତାତେ ଭଲ ପାଇ, ଯେତେ ତୋ ଠାରୁ ଦୂରି ଯାଇ ସେତେ ବେଶୀ ଗାଇ ଖୋଜୁ ଥାଇ। ମୁଁ ଦେଖିବାକୁ ଧଳା ଭାଲୁ ପରି, ମୁଁ ଆସିଲା ବେଳେ ହାତୀରେ ଆସନ୍ତି, ମୋର ଗୋଡ଼ ବଗବରି, ମୁଁ ସବୁବେଳେ ଅସୁର ଭଳି ଲାଗନ୍ତି। ତମର ହାତୀ ଭଳିଆ କାନ? ମୋର ହାତୀ ଭଳିଆ କାନ, ସେ ଗୋଟେ ବି ତାରିଫ ନାହିଁ। ଆଣ୍ଡ ସିଏ ବି ବହୁତ ଏନ୍ଜୟ କରିଛନ୍ତି, ତାଙ୍କୁ ଯାହା ଯାହା କୁହାହେଇଛି ନା କ'ଣ? ଭଲ ନା, ଅସୁର ଭଳିଆ ଗୋଡ଼େ ଦୁଇଟା ତ ବଗ ଭଳିଆ ଦେଖାହେଉଛି, ଏମିତି ଫିଗର କେମିତି ରଖିଛ, କେତେ କଷ୍ଟ କରିବାକୁ ପଡ଼ୁଛି? ନନ୍ଦନକାନନ ଆଣିଛି। ନନ୍ଦନକାନନ ଆଣିଛ? ତମେ ଗୋଟା ନନ୍ଦନକାନନରେ ବୋଧେ ନା, ଚାଲ ଧର। ସୋ ତମ ବିଷୟରେ ସିଏ କ'ଣ ଲେଖିଛନ୍ତି? ମୋ ଚୁଟି ହଲିଲେ ତାଙ୍କ ମନ ହଲିଯାଏ, ମୋର ଚେହେରା ତାଙ୍କୁ ବହୁତ ଭଲ ଲାଗେ। ଆଚ୍ଛା, ମୁଁ ବହୁତ ସୁନ୍ଦର ଲାଗେ ତାଙ୍କୁ। ଆଚ୍ଛା, ମୁଁ ଦେଖିବାକୁ ବିଲୁଆ ପରି, ମୁଁ ଦେଖାଯାଏ ଗଧ ପିଲା ପରି। ଆଚ୍ଛା ଆଚ୍ଛା ଆଚ୍ଛା, ତମ ଚୁଟି ହଲିଲେ ତାଙ୍କ ମନ ହଲିଯାଏ, ହେଲେ ବପା ହେଲେ, ଆଉ ତମ ଚେହେରାଟା ତାଙ୍କୁ ବହୁତ ଭଲ ଲାଗେ। ତମେ ଟିକେ ସାମନା ହେଲେ ବି, ମାନେ ସାମଳ ରଙ୍ଗ ହେଲେ ବି ବହୁତ ସୁନ୍ଦର ଲାଗ, ତମେ ବିଲୁଆ ଭଳି ଦେଖାଯାଅ, ତମେ ଗଧ ପିଲା ଭଳି ଦେଖାଯାଅ। ତମେ ତାଙ୍କୁ କହିଲେ ସାବନା ରଙ୍ଗ ହେଲେ ବି ସୁନ୍ଦର, ପୁଣି ବିଲୁଆ ପିଲା ଗଧ ପିଲା କୋଉଟା ହେଲେ କହୁଛି? କହୁଛି କହୁଛ, କଲେଜରେ ଯେତେବେଳେ ଦେଖିଲା ବେଳେ ସୁନ୍ଦର ଲାଗେ, ବାହାରକୁ ଗଲା ବେଳେ ବିଲୁଆ ଭଳିଆ ଦୌଡ଼ି ଯାଆନ୍ତି, ସେଇଦିନ ବିଲୁଆ ଭଳିଆ ଦୌଡ଼ି ଯାଆନ୍ତି। ଆଚ୍ଛା, ମତେ ଲାଗୁଛି ତମେ ନନ୍ଦନକାନନ ଧରାଇ ଆସିଛ, ସମସ୍ତେ ଭାବୁଛ ବିଲୁଆ ଗଧ ହାତୀ ନା, ସେଇନା ଠିକ କଥା, ମୁଁ ସେ ପୁରା ପଏଣ୍ଟ କଥାଟା ଧରିଛି। ବହୁତ ବଢ଼ିଆ, ଦୁଇ ଜଣ ବହୁତ ଭଲ ଲେଖିଛନ୍ତି, ପୁରା ନନ୍ଦନକାନନର ଦୁଇ ଜଣ ଧରାଇ ଆସିଛ, ତ ଜାଣନ୍ତୁ ସୋଦାଟେ ତାଳି ଯାଉ ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କ ପାଇଁ। ତ
ଭିୟର୍ସ ଏଇଠି ଦୋଆନ ଜାନା ଅଜନବୀ ରାଉଣ୍ଡଟି ଶେଷ ହେଇଯାଇଛି ଏଣ୍ଡ ଶେଷରେ ସବୁ ପିଲାମାନେ ଦୁଇ ଜଣ ପାର୍ଟନର ବିଷୟରେ ବହୁତ ବଢ଼ିଆ ଲେଖିଥିଲେ, ସବୁ କଣ୍ଟେଷ୍ଟେଣ୍ଟ ମାନେ ବହୁତ ଭଲ ପରଫର୍ମ କରିଥିଲେ, ବଟ୍ ହେଲେ ବି ଆପଣମାନେ ଜାଣିପାରୁଥିବେ ଏଇ ରାଉଣ୍ଡରେ ୱିନର୍ କିଏ ଅଛନ୍ତି। ଦୁଇ ଜଣ ସ୍ଲେଟ୍ ଧରିକି ଠିଆ ହେଇଛନ୍ତି, ଗଧବାଲୁ ନନ୍ଦନକାନନବାଲା। ସୋ ତମ ଟିକେ ୟୁନିକ୍ ଲେଖା ପାଇଁ ତମକୁ ମିଳୁଛି ତାରଙ୍ଗ ବେସିକ୍ ଫ୍ରେଶର୍ସ ତରଫରୁ ଦୁଇଟି ଏକ୍ସାଇଟେଡ୍ ଗିଫ୍ଟ। ସୋ ଟିକେ ଜୋରଦାର ତାଳି ହେଇଯାଉ ଫର୍ ଅଲ୍ ଦ ୱିନର୍ସ। ସୋ ଭିୟର୍ସ ଏଇଠି ଦୋଆଞ୍ଚନା ଅଜନବୀ ରାଉଣ୍ଡଟି ଶେଷ ହେଇଛି ଏଣ୍ଡ ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି ଆଗକୁ ଆହୁରି ବହୁତ ଫନି ଆଣ୍ଡ ଇଣ୍ଟରେଷ୍ଟିଂ ସେଗମେଣ୍ଟ ଅଛି, କେଉଁଠି ବି ଯିବେନି। ସୋ ଲାଷ୍ଟରେ ଗୋଟେ ଏନର୍ଜି ଚେକ୍ ହେଇଯାଉ ନା କ'ଣ ପିଲାମାନେ? ୟେସ୍। ସୋ ଇଟ୍ ଇଜ୍ ଦ ଶୋ ଫର୍ ତାରଙ୍ଗ ମ୍ୟୁଜିକ୍। ସେବେ ଟାଇମ୍ ଆସିଯାଇଛି ଫନି ସେଗମେଣ୍ଟର, ମାନେ ଫନି ରାଗିଙ୍ଗର। ଆପଣମାନେ ଜାଣିପାରୁଥିବେ ସୋ ଫନି ରାଗିଙ୍ଗ ମୋର ବହୁତ ହି ଫେଭରେଟ୍ ଥାଏ, ବିକଜ୍ ମୋତେ ଚାନ୍ସ ମିଳେ ରାଗିଙ୍ଗ କରିବାର ବଟ୍ ଇନ୍ ଏ ଫନି ୱେ। ସୋ ସମସ୍ତେ ରେଡି ଅଛ? ଓକେ। ସୋ ମୋ ପାଖରେ ଅଛନ୍ତି ଭିୟର୍ସ ବଏଜ୍ ଟିମ୍ ଆଣ୍ଡ ଅଲସୋ ଗର୍ଲସ୍ ଟିମ୍। ସୋ ଚାଲନ୍ତୁ ଆମେ ଦେଖିବା ବଏଜ୍ ଟିମ୍ର ଫାର୍ଷ୍ଟ। ଓକେ, ସୋ ଦୁଇ ଜଣ ମୋ ପାଖରେ ଅଲରେଡି ଅଛନ୍ତି। ସୋ ତାଙ୍କ ପାଇଁ ଟାସ୍କଟି ହେଉଛି, ଇଏ ଆମର ଜେଜେ, ସିଏ ହେଲେ ନାତି। ସୋ ଦୁଇ ଜଣ ଯାଇଛନ୍ତି ବାଲିଯାତ୍ରା ବୁଲିବା ପାଇଁ ଏଣ୍ଡ ସେଠି ଦୁଇ ଜଣ କ'ଣ କଥା ହେଉଛନ୍ତି ସେଇଟା ଆମେ ଆପଣମାନଙ୍କୁ ଦେଖେଇବୁ। ସୋ ଭିୟର୍ସ ଏବେ ଅଜୟ ଆଉ ନାତିଙ୍କର କନ୍ଭର୍ସେସନ୍ ଏଇଠି ଷ୍ଟାର୍ଟ ହେଉଛି। ସୋ ୟୋର୍ ଟାଇମ୍ ଷ୍ଟାର୍ଟ ନାଓ। ଆରେ ନାତିଆ, ତୁ କ'ଣ ପାଇଁ ଗୋଟେ ଯାତ୍ରା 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 ହେଇକି ରାତି ସାରା ତ ଶୁଆଇ ଦେଲୁନୁ, ତାପରେ ଆଣିକି ଆଣିଲୁ ଯେ କ'ଣଟା କିଣିବୁ କହିଲୁ ମୋତେ ଟିକେ, କ'ଣଟା କିଣିବୁ କ'ଣଟା ଦେଖୁଛୁ ସେ ତୋର ଏମିତି ଉଚ୍ଛନ ହେଇପଡ଼ୁଛି ମନଟା, କହିଲା କିଣିବି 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 କହିଲୁ। ଅଜା ତମେ କ'ଣ ଜାଣିଛ? କିଛି ଜାଣିନ, ଖାଲି ଭଡ଼ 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 ହେଉଛ ଆଉ। ମୁଁ ଜାଣିନି, ତୁ ଦେଖିନୁ ଆଉ, ତୁ ପଚାରେ ପଚାରେ ମୁଁ ଜାଣିଛି ନା ନ ଜାଣିଛି। ତୁ ତ ଆଇକି ଟିକେ ରାତିରେ ଟ୍ୟୁସନ୍ କରିଥାନ୍ତୁ, ତାପରେ ଅଦା ସେଥିରେ ବାହାରିକି ଆଇଥାନ୍ତୁ। ଅଦାର ତମ୍ଭ କ'ଣ, ଅଦାର ବଳ କ'ଣ, ସେଇଟା ତୁ ତ ଆଇ କହିବ ନା, ଆଉ ତୁ କ'ଣ ଜାଣିପାରିବୁ? ନାଇଁ ଅଜା, ନାଇଁ ନାଇଁ ନାଇଁ, ସେ ଯୁଗ ଗଲାଣି, ସେ କାଳ ପଖାଳ କେଉଁଦିନଠୁ ଚାଲିଗଲାଣି। ବର୍ତ୍ତମାନ ଏକାଳ ପଖାଳ ଦେଖ, ଏବେ ତ ପଖାଳ ହେଉନି, ଚାଇନିଜ୍ ଖାଦ୍ୟ ଫାଷ୍ଟଫୁଡ୍ ଏମିତି କେତେ କ'ଣ ଚାଲିଛି। ବାଲିଯାତ୍ରା ଯିବା, ଖାଲି କ'ଣ ଖାଇବା ପିଇବା କାହିଁ ଯିବା ନା କିଣାକିଣି କରିବା ପାଇଁ ଯିବା? କେତେ ଝିଅ ଫିଅ ଅଛନ୍ତି, ତାଙ୍କୁ ଲାଇନ୍ ମାରିବା ନା ନାଇଁ? ତୁ ଝିଅଙ୍କୁ ଲାଇନ୍ ମାରିବାକୁ ଆସିଛୁ? ଝିଅଙ୍କ ବିଷୟରେ କ'ଣ ଜାଣିଛୁ ମୋତେ ଟିକେ କହିଲୁ, ଝିଅଙ୍କୁ ଲାଇନ୍ ମାରିବାକୁ ଆସିବୁ ବୋଲି? ଲାଇନ୍ କ'ଣ, ଘରେ ଏତେ ତମର ସୁଇଚ୍ ଲାଗିଛି, ତୁ ମାରିପାରୁନୁ ଯେ ଝିଅଙ୍କୁ ଲାଇନ୍ ବଜାରରେ ମାରିବାକୁ? ଅଜା କ'ଣ ଜାଣିଛ? କିଛି ଜାଣିପାରୁନ, ଲାଇନ୍ ମାରିଲେ କ'ଣ ଆମର କ'ଣ ଖରାପ ହେଇଯାଉଛି? କିଛି ଖରାପ ହେବାର ନାହିଁ ଅଜା, ଦୁଇ ତିନିଟା ସାଇରି ଝିଅଙ୍କ ନାଁରେ ଲେଖିଛି, କହିଦେବି। କହୁନୁ, ତତେ ମୁଁ ପଚାରୁଛି ତ ସେତିକବେଳେ। ଦୋସ୍ତି ହେ ତେରି ଭାଇଆ ସେ, ଭକ୍ତି ହେ ତେରି ମାତା ପିତା ସେ, ଥୋଡ଼ା ନଟଖଟ କା ରିସ୍ତା ହେ ତେରା ଦାଦା ଦାଦି ସେ, ନଫରତ କା ରିସ୍ତା ହେ ତେରା ଘର କା କୁତା ସେ, ପ୍ୟାର କା ରିସ୍ତା ହେ ସିର୍ଫ ତୁଝ ସେ। ଓହୋ, ଭାରି ଭଲ ଜାଣିଛୁ ଯେ। ତୁ କ'ଣ ଗୋଟେ ଗାଡ଼ି ଫାଡ଼ି କିଣିବୁ ବୋଲି କହୁଥିଲୁ, କ'ଣ କେଉଁଠି ମୋତେ ଟିକେ ଦେଖେଇଲୁ, କେଉଁଠି କ'ଣ ଗାଡ଼ି ଫାଡ଼ି ଗୁଡ଼ା କିଣିବୁ କ'ଣ? ତୁ ଖାଲି ରାତି ସାରା ତ କହିଲୁ, ସକାଳୁ ତ ଆଇଲୁ, ଟିକେ କହ କ'ଣଟା କିଣିବୁ? ଫେଜର କିଣିବୁ, ଜାମା ଫେଜର କିଣିବୁ। ଓ ଦେଖିବାକୁ ସିନା ଭଲ ଗାଡ଼ି, କିନ୍ତୁ ତାର ଇଞ୍ଜିନ୍ ତ ଜାଣିନୁ, ତେଲ ବହୁଛି, ନାମ ନବୁ ରେ ପୁଅ, ପକଉଥବୁ ଯାଉଥବ, ପକଉଥବୁ ଯାଉଥବ, ଇଞ୍ଜିନ୍ର ଆଉ କ'ଣ ଅବସ୍ଥା ଅଛି, ପୁରା ଡ୍ୟାମେଜ୍। ଆମର କ'ଣ କହିଲୁ, ସଦାବେଳେ ସେମିତି ଅଛି, ଆଉ ରହିଛି ରହିବ, ସେ ବେକାର କଥା ଛାଡ଼, ଆଉ କ'ଣ କିଣିବୁ କହ? ନାଇଁ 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 କିଣିବି, କାହିଁକି କହିଲ? କାହିଁକି ଆମେ ତଳକୁ ବସି ପଡ଼ୁଛୁ, ଆମେ ଡ୍ରାଇଭିଂ ଯିଏ କରୁଛୁ ତଳକୁ ବସି ପଡ଼ୁଛୁ, ପଛ ସିଟ୍ଟା ଉପରକୁ ଟେକିକି ହେଇକି ରହୁଛି, ଲବର ଫବର ଯେତେବେଳେ ଯିବେ ଉପରେ ବସିଲେ ଟିକେ, ଆମେ ଟିକେ ତଳେ ବସିଲେ ଟିକେ ବାଡ଼େଇ ହବ, ଟଚ୍ ହବ। ତୋର ଯୋଉ ସେ ଯୋଉ ବାଡ଼ିଆ ଆଉ ଅଛି କିରେ ପୁଅ, ଆମର ସେତେବେଳେ ଯୋଉ ନଈକୂଳ, ତୋତେ ଆଉ ତ ଖୋଲିକି କହିପାରିବିନି, ତୁ ତ ନାତିଆ ହବୁ ଘରେ ବୁଝିବୁ। ସେ ବାଡ଼ିଆ ତୁ କ'ଣ ଜାଣିଛୁ, ଆମେ କ'ଣ କରୁ, ଆଇକି ଯେତେବେଳେ ଭଲ ପାଉ ଚିଠିଟିଏ ନେଇକି ଯାଉ, ନଈକୂଳକୁ ଡାକିଥାଉ, ଆମ୍ବ ଗଛ ମୂଳେ ଦେଖା ହଉ, ସେ ଯୋଉ ପ୍ରେମ ସୁଲୁ ସୁଲୁ ପବନ ବହୁଥବ, ଘର ଲୋକ କିଏ ଆସେ ତାକୁ ଦେଖିବାକୁ ଡର ଲାଗୁଥବ, ସେ ପ୍ରେମ ଆଉ ନାହିଁ ରେ ବାବା। ଇଏ ଯୋଉ ପ୍ରେମ, ଇଏ ତମର ଯୋଉ ଆମ ଭଳିଆ ଠାକେରା ଗାଲିଆ ଗଞ୍ଜେଇଆ ପ୍ରେମ, ଏଗୁଡ଼ା ଆଉ ଚଳୁନି ରେ ବାବା। ନାଇଁ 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 ଅଜା, ତମ ସେ ସୁଲୁସୁଲିଆ ପବନ ସିଏ ଗଲାଣି, ବର୍ତ୍ତମାନ ମୋବାଇଲରେ ହାଏ ହ୍ୟାଲୋ, ଦିନ ରାତି ଏଠି ଯାଇ ଖଟ ମୂଳେ ଶୋଇଥବ, ଖଟ ତଳେ ହ୍ୟାଲୋ କ'ଣ କରୁଛ, ଖାଇଲଣି ପିଇଲଣି? କିନ୍ତୁ କେତେବେଳେ ଏବେ ଆଉ କହୁଛନ୍ତି ବାପା କେମିତି ଭଲ ଅଛ, କି ବୋଉ ଭଲ ଅଛ, ଡାର୍ଲିଙ୍ଗି ଭଲ ଅଛ, ଟିକେ କଥାରେ। ତୁ ତାହେଲେ ଜାଣିନୁ ଆଉ, ତୁ ତ ଚିଠି ଲେଖିନୁ, ଜାଣିବୁ କ'ଣ ମୋର ପ୍ରିୟର ଧନ, ଯୋଉ ଚିଠିର ପ୍ରଥମ ହେଡିଙ୍ଗ ତୁ ପଢିଲା ବେଳକୁ ତୋର ଭିତରଟା ଖାଲି ରିସି ରିସି ହେଇଯା କଥା, ତୁ କ'ଣ ସେଟା ଜାଣିଛୁ? ଇଏ ସବୁ କ'ଣ ରେ, ଏ ବେକାରିଆ ପ୍ରେମ ଛାଡ଼େ, ତୁ କ'ଣ କିଣିବୁ ମତେ କହ? ଅଜା ଅଜା, ସେ କିଣା କିଣି କଥା ଛାଡ଼, ତମର ମୋର ତ କଥା ପଡ଼ିଲାଣି, ତାହେଲେ ଭଲ ଲାଗି ପଢୁ ଆଉ। ହଁ ପକା, ତମର ଚିଠି ଗଲା, ମୋର ତ ଚିଠି ନାହିଁ, ମୋର ଅଲଗା ଟାଇପ୍। କହୁନୁ କ'ଣ କହିବି? ହଁ କହ କହ, କହିଦେ। ବର୍ତ୍ତମାନ ଫେସବୁକ୍ରେ ମୁଁ ଚାଟିଂ କରୁଛି, ହ୍ୱାଟ୍ସଆପ୍ରେ ଚାଟିଂ କରୁଛି,
ତମେ ସେତେବେଳେ ତ ଚିଠିରେ ତ ଫଟୋ ଫଟୋ ଦେଇପାରୁନଥିଲ। ତୁ ତ ଗୀତ ଶୁଣିଲୁ ଆଉ ହ୍ୟୁମାନ ସାଗର ବୋଲିଛି ତରଙ୍ଗରେ ତୁ ଶୁଣିଛୁ ହାକ୍ ଫେରିକା ତୁ ଦେଖେ ସବୁଦିନ ତରଙ୍ଗ ଚ୍ୟାନେଲ ଦେଖେ ଜାଣିବୁ। ମୁଁ ଶୁଣାଶୁଣି କିଛି ଦରକାର ନାହିଁ ବର୍ତ୍ତମାନ ତମେ ଫଟୋ ଫଟୋ ଦେଖିବ ତ ଆମେ ଡାଇରେକ୍ଟ ଫଟୋ ଡାଇରେକ୍ଟ ଭିଡ଼ିଓ କଲିଂ କେମିତି ଅଛ ବେକାର କଥା ତୁ କହୁଛ ହଉ ତୁ ଆଉ ରୋମାନ୍ସ କରିବାକୁ ଚାହିଁଲେ ବି ମୋବାଇଲରେ ରୋମାନ୍ସ କରିପାରିବୁ କିଛି ଅସୁବିଧା ନାହିଁ ଆମ ପାଇଁ। ହଁ ତୁ ଯାହା ରୋମାନ୍ସ କର ଯାହା କର ଯେ ବର୍ତ୍ତମାନ ଦେଖ ଏଠି କେତେ ସବୁ ସୁନ୍ଦରୀ ଝିଅ ଠିଆ ହେଇନି କେଉଁଟା ତୋର ପସନ୍ଦ ହେଉଛି ଦେଖିଲୁ ମୁଁ ତା ବିଷୟରେ ଟିକେ ତୋତେ ଭଲ କି ପୁରା ଇଣ୍ଟରଭ୍ୟୁ ଦେଇକି ଛାଡ଼ିବି ତୁ ତାପରେ ଯାଇକି ଗଢ଼ିବୁ ଆଗକୁ ନହେଲେ ତୁ କ'ଣ ଗଢ଼ିପାରିବୁ ସତ କହିବ ଯା କହୁନୁ ଆଉ କହିବି ସତରେ ନା କ'ଣ ହଁ ପୁରା ଖୋଲିକି କହିଦେ ଏଠି ଯେତେବେଳେ ଅଛନ୍ତି ସବୁଠୁ ମୋତେ କିଏ ଭଲ ଲାଗୁଛି କହିବି କହୁନୁ ସତ କହୁନୁ ଟୋଟାଲ ସମସ୍ତେ ଭଲ ଲାଗନ୍ତି କାହା କେହି ଖରାପ ଲାଗୁନାହାନ୍ତି ଅଜା ବୁଲୁ ତୁ କ'ଣ କଲୁ ତତେ ବାହା କରାଇବି ନା ଗୋଟା ପରେ ଗୋଟା ତୋ ଘରକୁ ଡର୍ଜନ କରିକି ପଠେଇବି କହିଲୁ ଅଜା ବାହା କରାନି ବାହା କରାନି କ'ଣ କରିବୁ ମୋ ଲାଇଫଟା ବେକାର ହେଇଯିବ ଆରେ ତୁ ଜାଣୁଛୁ ନା ନମ୍ବର କରିକି ଯଦି ପଠେଇବ ପଠା ଟାଇମ୍ ପାସ୍ କରିବି ଛାଡ଼ିବି କିଛି ଆରେ ତୁ ଜାଣୁଛୁ ନା ନାଇଁ ତୁ ତୋ ଭାଇକି ଦେଖୁଛୁ ତୋ ନିଜ ମାଆକୁ ଦେଖୁଛୁ କ'ଣ ଘରେ ଅଛନ୍ତି ସିନ୍ଦୁର ପିନ୍ଧୁଛନ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି ଆଜିକାଲି ଝିଅ ତୁ ତ ମତେ ଗୋଟା ଥର ନେଇକି ଯାଇଥିଲୁ ସେଇ ଯୋଉ ଭୁବନେଶ୍ୱର ଆଡ଼େ ସେ ଯୋଉ ଭବାନୀ ବୋଲି ଖାଲି ଏଡ଼ିକି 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 କାହା ମୁଣ୍ଡରେ ନା ସିନ୍ଦୁର ଅଛି ନା କାହା ହାତରେ ଶଙ୍ଖା ଅଛି ସେ ଯୁଗ ଏ ଯୁଗ ଦେଖରେ ପୁଅ କେତେ ଫରକ ପଡ଼ିଲାଣି ସେଇ ତ ମଜା ସେତେବେଳେ ଝିଅ କ'ଣ ସୁନ୍ଦର ଲାଗୁଥିଲେ ଏବେ ଦେଖୁନ କଟିଙ୍ଗ ଜିନ୍ ପ୍ୟାଣ୍ଟ ପିନ୍ଧୁଛନ୍ତି ଟି ସାର୍ଟ ପିନ୍ଧୁଛନ୍ତି ଆଉ ସେତେବେଳେ ଶାଢ଼ୀ ପିନ୍ଧୁଥିଲେ କ'ଣ ଟୋଟାଲ ରୋମାଣ୍ଟିକ ମୁଡ୍ ଆସୁନଥିଲା ବର୍ତ୍ତମାନ ହାଫ୍ କଟିଂ ଜିନ୍କୁ ଟି ସାର୍ଟ ଟୋଟାଲ ବବାଲ ଦେଖାଯାଉଛନ୍ତି। ଆରେ ଜାଣିନୁ ବୋଧେ ତୁ ଝିଅଙ୍କ ବିଷୟରେ ତତେ ବାର ମୁଁ କାଲି ବୁଝେଇଥିଲି ଶଳା ପୁରୁଣା ଆମ୍ବାସେଡର କାର ଯାହା ଝିଅ ସେଇଆ ସକାଳୁ ଉଠିକି ଦେଖିବୁ ମୁହଁଟାକୁ ଯେମିତି ସତେ ଫୁଲିକିରି ଥଣ୍ଡା ହେଇଯାଇଛି ଦୁଇ ଘଣ୍ଟା ପରେ ଦେଖିବୁ ପୁରା ଫ୍ରେଶ୍ ୱାଶ୍ ହେଇକି BMW କାର ସାଙ୍ଗେ ସାଙ୍ଗେ ଯଦି କେତେ ବସିକି ତାଙ୍କ ହାତରେ ଖାଲି ସାଇ ସାଇ ସେ ଗାଡି କଥା ଛାଡ଼ରେ କୁହ ଯିଏ ଅଛି ତାକୁ ଦେଖେ ତମର ଶଗଡ଼ ଗାଡି କଥା ଛାଡ଼ିଦିଅ ଅଜା ଶଗଡ଼ ଗାଡି କଥା ଗଲାଣି ବର୍ତ୍ତମାନ କାର ଫାର ଧରିବ ଟିକେ ପାର୍କ ଫାର୍କ ଯିବ କି ଅନ୍ୟ କୁଆଡ଼େ ବୁଲିବାକୁ ଯିବ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଯିବ ଖାଇବ ପିଇବ କ'ଣ ଗୋଟେ କହିଲୁ ବୁଝିପାରିଲିନି ରେଷ୍ଟୁରାଣ୍ଟ ସେଟା କ'ଣ ସେଠି କ'ଣ ହେଉଛି କ'ଣ ସେଠି କ'ଣ ହେଉଛି ରେଷ୍ଟ ନିଆ ହେଉଛି କି ଯୋଉ ଆରମ୍ଭ କରନ୍ତି ଯୋଉ ବସନ୍ତି ମୁଁ ଗୋଟେ ଦେଖିଥିଲି ନାତି କ'ଣ ଗୋଟା ଝିଅ ବହିଛି ଆଉ ଗୋଟା ପୁଅ ବହିଛି ଗୋଟା ଗୋଟା ଯୋଉ କାଚ ପତ୍ର ଭିତରେ ଦିଟା ପାଇପ୍ ବହିଛି ଜଣେ ଏପଟୁ ମୁହଁ ଲଗେଇଛି ଜଣେ ସେପଟୁ ମୁହଁ ଲଗେଇଛି ବାପରେ ମୋର ତ ହସିଛି ପେଟ ବଥା ହେଇଗଲାଣି ଆଣ୍ଡ ଆମ ଭିୟର୍ସ ମାନଙ୍କ ଦେଖିକି କ'ଣ ହଉଥିବ ମୁଁ ଏଇଟା ଅନ୍ଦାଜା ଲଗେଇ ପାରୁଛି ଏତେ ଭାରି ଭାରି ଡାଇଲଗ ଆଣିଥିଲ କୋଉଠୁ ପାଇଥିଲେ ଏତେ ସୁନ୍ଦର ସେ ତାର ସେ କହିଲା ମୁଁ ବର୍ଷେ କହିଲି ଏଇ ଜାଗାରେ ଇମ୍ପ୍ରୋଭାଇଜେସନ ଓ ମାଇ ଗଡ୍ ମାନେ ସିରିୟସଲି ୟୁ ବୋଥ ଆର୍ ଅମେଜିଙ୍ଗ ଆଣ୍ଡ ସୋ ଦା ତାଳି ଜୋ ପ୍ଲିଜ ଥ୍ୟାଙ୍କ ୟୁ ଥିଲ ଯେତେ ବି କଲେଜରେ ଆମେ ସୁଟ କରିକି ଆସି ସାରିଲୁଣି ଏତେ ଲାଇକ ଏନର୍ଜେଟିକ୍ ପରଫର୍ମାନ୍ସ କାହାର ହେଇନି ଆଣ୍ଡ ଏତେ ଜଲ୍ଦି ଇମ୍ପ୍ରୋଭାଇଜେସନ ଆଣ୍ଡ ତା'ଠୁ ମାନେ ବିଲକୁଲ ଫମ୍ବଲ ନାହିଁ ବିଲକୁଲ ଭାବିବାର ନାହିଁ ମୁଁ କ'ଣ ଆଗକୁ କହିବି କ'ଣ ନାହିଁ ମୋତେ ଲାଗୁଥିଲା ତମେ ଆଗରୁ ପ୍ରିପାରେସନ କରିକି ଆସିଛ ବିଲକୁଲ ନାହିଁ ଜୋର ଦା ତାଳି ମୋ ତରଫରୁ ଆଣ୍ଡ ସଲ୍ୟୁଟ୍ ଟୁ ବୋଥ୍ ଅଫ୍ ୟୁ ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା ସୋ ୱିୟର୍ସ ଫନି ରାଗିଙ୍ଗର ଆଉ ଗୋଟେ ନେକ୍ସଟ ଟାସ୍କ ପାଇଁ ଆଉ ଦୁଇଜଣ ନେକ୍ସଟ କଣ୍ଟେଷ୍ଟେଣ୍ଟ ବି ଆସିଯାଇଛନ୍ତି ସୋ ତାଙ୍କ ପାଇଁ ନେକ୍ସଟ ଟାସ୍କଟି ହେଉଛି ଦୁଇଜଣ କରିବେ କପଲ ଡାନ୍ସ ଆଣ୍ଡ କରିବେ ଆମକୁ ଆଣ୍ଡ ଆପଣମାନଙ୍କୁ ବହୁତ ସାରା ଏଣ୍ଟରଟେନ୍ ସୋ ଦୁଇଜଣ ରେଡି ଅଛ ୟେସ୍ ୟେସ୍ ଓକେ ସୋ ଆଗକୁ ଆସ ୟୋର ଟାଇମ୍ ଷ୍ଟାର୍ଟ ନାଓ ଭଲ ପାଇ ଗଲି ସିନା ଜାଣେ ନା ତୁ ମୋ କିଏ ଦା ଆସ୍ତେ ଆସ୍ତେ ମୋ ହୃଦୟ ତୋ ସ୍ପନ୍ଦନ ଗୀତ ଗାଏ ଧା ଓରେ ପିଆ ମୋ ଦୁନିଆ ତୋ ପ୍ରେମରେ ମହକି ଯାଏ ଏକି ହାଏ ପାଗଳ ଆମି କନ୍ଦାଏ ହସାଏ ଝୁମାଏ ଧା ଭଲ ପାଇ ଗଲି ସିନା ଜାଣେ ନା ତୁ ମୋ କିଏ ସବୁଠୁ ମଜାଦାର ଥିଲା ମୋର ହସିଛି ପେଟ ଅଲରେଡ଼ି ବଥା ହେଇସାରିଲାଣି ଗାଲ ବଥା ଆଣ୍ଡ ଆପଣମାନଙ୍କର କ'ଣ ଅବସ୍ଥା ମୁଁ ଜାଣିପାରୁଥିବି ଆଣ୍ଡ ତମଠୁ ଫାର୍ଷ୍ଟ ଜାଣିବାକୁ ଚାହିଁବି ପୂର୍ବରୁ ମୁଁ ଟିକେ କହିଦିଏ ଏଇଟା କ'ଣ ଥିଲା
ଏଇଟା କ'ଣ ଥିଲା ତମର? ଆଣ୍ଡ ଆଗେ ଷ୍ଟାର୍ଟ ନାଚରୁ ଆଗେ ଛୋଟ ଦୁଇ ଛୋଟ ପକେଇଦେଲ, ତାପରେ ନାଚ ଷ୍ଟାର୍ଟ କଲ, ହଁ କେମିତି ଲାଗିଲା? ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ରାଗିଙ୍ଗ କେବେ ଆଗରୁ ହେଇଥିଲ ନା? କେବେ ଶୁଣିନଥିବ? ଫନି ରାଗିଙ୍ଗ ତ କେବେ ଶୁଣିନଥିବ ନା? କେମିତି ଲାଗିଲା? ଭଲ ଲାଗିଲା। ଏତେ ମୁହଁ ଶୁଖେଇ ନାହିଁ, ସମସ୍ତେ ହସ୍ତିତି ଗାଲ ବଥା ହେଇଛି, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଚାଲ ସତ ଜାଣିଛ। ତ ଭିୟର୍ସ, ଗର୍ଲସ ଟିମ୍ର ଦୁଇଜଣ କଣ୍ଟେଷ୍ଟେଣ୍ଟ ମୋ ପାଖକୁ ଆସିଯାଇଛନ୍ତି। ସୋ ତାଙ୍କ ପାଇଁ ଟାସ୍କଟି ହେଉଛି, ଇଏ ହେଉଛନ୍ତି ଶାଶୁ, ଇଏ ହେଉଛନ୍ତି ବୋହୁ। ସୋ ଶାଶୁ ବୋହୁଙ୍କ ଭିତରେ କନ୍ଭରସେସନ୍ଟା ଆମେ ଆପଣମାନଙ୍କୁ ଶୋ କରିବୁ। ସୋ ୟୋର୍ ଟାଇମ୍ ଷ୍ଟାର୍ଟ ନାଓ। ବୋହୁ, କପେ ଚା ଆଣିଲୁ? ଦିନଯାକ ତ ଖଟି ଖଟି ଆଇଲି, ପୁଣି କହୁଛୁ ଚା କପେ ଆଣ। କ'ଣ ଖଟୁଛୁ? ଘରେ ତ ସକାଳେ ଯାହା କାମ କରୁଛୁ, ତାପରେ କହୁଛୁ ଦିନଯାକ କାମ କରୁଛୁ, ଆଉ ସନ୍ଧ୍ୟାବେଳେ କାମ କ'ଣ ତମେ କରିଦେଉଛ? ସନ୍ଧ୍ୟାବେଳେ କେଉଁ କାମ? ସନ୍ଧ୍ୟାବେଳେ ଖାଲି ଯାହା ଧୂପ ଟିକେ ଦେଇ ଦେଉଛୁ, ତାପରେ ତ ଯାଇକି ତୋ ରୁମ୍ରେ ଯାଇକି ତୁ ନିଜେ ଶୋଇକି ହ୍ୱାଟ୍ସଆପ୍ ଫେସବୁକ୍ ସବୁଥିରେ ଚାଟିଂ କରିବାରେ ବିଜି। ଆଜିକାଲି ଫ୍ୟାସନ୍ ହେଇଗଲାଣି ମା ଫେସବୁକ୍ ହ୍ୱାଟ୍ସଆପ୍। ଫ୍ୟାସନ୍? ପୁଅକୁ ତ ମୋର କହିଲି ଯେ ମୋ ଦେହ ଖରାପ, ହେଲେ ସିଏ କେଉଁ ଶୁଣୁଛି? ମୋ ମେଡ଼ିସିନ୍ ଆଣିବାକୁ ତ ଟିକେ ସମୟ ତା ପାଖରେ ନାହିଁ, ତୋ ପାଇଁ ମେକଅପ୍ ଜିନିଷ ଆଣିବା ପାଇଁ ସମୟ ହେଇଯାଉଛି। ମୋତେ କ'ଣ କହୁଛ? ତମ ପୁଅକୁ ତମେ କହୁନ। ପୁଅକୁ? ପୁଅକୁ ତ ତୁ ବତେଇ ସତେଇ ସବୁତକ ପଇସା ନେଇକି ତୋ ବାପ ଘରେ ପଶଉଛୁ। ମୁଁ କାଇଁ ବତେଇବୁ ମୁଁ ତମ ପୁଅକୁ? ଦେଖୁନି କି ଆଜିକାଲି ବୋହୂମାନଙ୍କୁ ଆଉ ପୁଅମାନଙ୍କୁ ବାହା ହେଲା ପରେ ସବୁତକ ସ୍ତ୍ରୀମାନଙ୍କ ବୋଲକଣା ହେଇଯାଆନ୍ତି। ତମ ପୁଅକୁ ତମେ ସମ୍ଭାଳି ପଡ଼ୁନ, ପୁଣି ମୋତେ କହୁଛୁ? ଆଜି ଯାଇ ତମ କାନି ଛାଡ଼ିନି ସିଏ? ନା, ମୋ କାନି କେବେଠୁ ଛାଡ଼ି ସାରିଲାଣି, ତୋ କାନି ଏବେ ଚଳୁଛି ନା? ନା ନା, ସିଏ ମୋ କାନି ଧରୁନାହାନ୍ତି, ତମ କାନି ଧରୁଛନ୍ତି। ନା ନା, ତୋ କାନି ଧରିକି ସିଏ ତ କଥା ସବୁ ମାନୁଛି, ଉଠ ବସ ହେଉଛି ତୋ କଥାରେ। ତୁମେ ତ ଡେଲି କହୁଛ ନା ମୁଁ ତୋ ବାପ ଘରୁ କ'ଣ ଆଣିଥିଲୁ, ଏଇଟା ଆଣିଥିଲୁ, ସେଇଟା ଆଣିଥିଲୁ, ମୋ ବାପ ଘରୁ ମୁଁ କିଛି ଆଣିନି। ନା, ମୁଁ ତ କହିନି ଯୌତୁକ ଆଣିବାକୁ। ଆଉ କିଏ କହିଲେ? ତମେ ପୁରା କହିଲ। ନା, ମୁଁ ତ କିଛି କହିନି, ମୋତେ ସେ ପଡ଼ିଶା ଘର ସ୍ତ୍ରୀ ଲୋକଟା କହିଲେ। ତା ନାଁ କ'ଣ? ତାଙ୍କ ନାଁ ରୁବି। କେଉଁ ରୁବି? ସିଏ ପୁଣି ଆମ ଘର ଭିତରେ ଆସିକି ଆମ ଏତେ ସବୁ କଥା ଜାଣିକି ଆମ ଘର ଭାଙ୍ଗୁଛି ସିଏ? ତମେ ତାଙ୍କ ଘରେ କହିବାରୁ ତ ସେ ଜାଣିଛନ୍ତି। ମୁଁ କହିନି, ତୁ ଯାଇକି କହିଥବୁ। ମୁଁ କେମିତି ତତେ ବୋହୁ କରିକି ଆଣିଥିଲି, ହେଲେ ତୁ ତ ଭଲ ସକାଳ କାମ କରିଦେଉଛୁ, ଭାତ ଦୁଇଟା କି ଭଜା ଦୁଇଟା କରିକି ଥୋଇଦେଉଛୁ, ଆଉ ତାପରେ ଯାଇକି ନିଜେ ଆରାମରେ ଶୋଉଛୁ। ମୋର ଦେହ ଖରାପ ହେଲା କି ମୋ ଗୋଡ଼ ହାତ ଟିକେ ହେଲେ ଆଜି ଯାଏ ହାତ ଦେଲୁଣି। ଆଉ କ'ଣ କରିଥାନ୍ତି ଯେ, ସନ୍ଧ୍ୟାବେଳେ ତ ତମକୁ ଘସୁଛି, ଆଉ ପୁଣି ଅଧିକଟା କ'ଣ କରିବି? ଘସୁଛୁ ଯୋଉ ତ ଘସା, ଖାଲି ଯାଏ ଟିକେ ଚୁମୁରି ଦେଉଛୁ। ମୋତେ କ'ଣ କହୁଛ? ନିଜେ ନିଜେ ଘସି ଗଲ, ତମ ପୁଅ କହୁଥିଲ ତମକୁ ଆସିକି ଘସିବେ। ଏଇଥିପାଇଁ ତତେ ବୋହୁ କରିକି ଆଣିଥିଲି, ମୁଁ ଭାବିଲି ବୋହୁ ବଦଳରେ ମୋ ଘରକୁ ଝିଅଟା ଆସିବ, ହେଲେ ଇଏ ତ କ'ଣ କହିବି? ତମ ଝିଅ ଥିଲା ବେଳେ ତମ ଝିଅ ତମକୁ ଘସିଲା ଏଠି, ତମେ ନିଜେ ଭାବୁନ? ତୁ ବୋହୁଟା ହେଇକି ମୋ ଝିଅକୁ କ'ଣ କହୁଛୁ? ତାହେଲେ ତମେ ମୋତେ କହୁଛ କ'ଣ ପାଇଁକା? ମୁଁ ପୁଣି କାହା ଘର ଝିଅ କି ନାହିଁ? ତୁ ଭଲ କହୁଛୁ ମୋତେ, ମୁଁ ତୋ ମା ବୟସର, ତୁ ମୋତେ ଏମିତି କହିପାରୁଛୁ? ମୋ ମା ଆଜି ପର୍ଯ୍ୟନ୍ତ ଏମିତି କହିନି, ତମେ ଯେମିତି କହୁଛ। ତୋ ମା ଏମିତି ଶିଖେଇ ନଥିଲେ ତୁ ଏମିତି ଆସିକି ମୋ ଆଗରେ କୁହନ୍ତୁ। ମୋ ମା ମୋତେ ଭଲ ଶିଖେଇଛି, ହେଲେ ମୋ ମା ମୋତେ ଠିକ୍ ଠିକ୍ ଶିଖେଇଛି, ଠିକ୍ ସଂସ୍କାର ବି ଦେଇଛି ମୋ ମା ମୋତେ। ହଁ ହଁ, ଜଣାପଡ଼ୁଛି ତୋ ହାବ ହବ ତୋ କାମ ଚଳ। ତମେ ସୀମା ଟପିକି କଥାବାର୍ତ୍ତା କରନି, ହେଲା? ସୀମା ଭିତରେ ରହି କଥାବାର୍ତ୍ତା କର। ମୁଁ ଟପୁନି, ତୁ ଟପୁଛୁ। କିରୋସିନି ଡାଳିକି ଡିଆସିଲ ମାରିଦେବି ଆଜିକାଲି, ଜାଣିନୁ ଓଲଟା ମୁଁ ତତେ ଡିଆସିଲ କ'ଣ, ତତେ ନେଇକି ଫାଶି ଖୁଣ୍ଟ ଝୁଲେଇ ଦେବି। କୋଉଠି ଫାଶି ଖୁଣ୍ଟରେ ମୋତେ ଝୁଲେଇ ବୋଲ? ଆମ ବାରିପଟା ଗଛ ଦେଖିଛୁ ଟି? ହଁ, ସେଇଠାରେ ଦଉ ଲଗେଇକି ରାତିରେ ନିଦ ବଟିକା ଦେଇକି ତତେ ମାରିଦେବି। ଚୌଦ୍ୱାର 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 ଚକି ପେଶିକି ଦେବି। ଭାରି ପେଶିଲା ବାଲା, ପେଶିବି କି ନାହିଁ ଦେଖିବନି ସେତିକବେଳେ। ଓହୋ, ଛାଡ଼ ଏସବୁ କଥା, ଛାଡ଼ ଆମେ ଦୁଇ ଜଣ ଆଜିଠୁ ତୋ କାମ ତୁ କରିବୁ, ମୋ କାମ ମୁଁ କରିବୁ, ଆରାମସେ ଆମେ ଶାଶୁ ବୋହୁ ହେଇକି ମା ଝିଅ ହେଇକି ରହିବା। ଆସ ଲାଗି ଯା। ଇଟ୍ସ ଇଣ୍ଡିଡ୍ ଅ ବେଷ୍ଟ ପରଫର୍ମାନ୍ସ କହିବାକୁ ଗଲେ, ବହୁତ ବଢ଼ିଆ ଥିଲା। ଆଣ୍ଡ ଶାଶୁ, ତମେ ବହୁତ ସୁଇଟ୍ ଥିଲ, ତମେ ଗାଳିବାକୁ ମାନେ ଗାଳି ଦେବାକୁ ଚାହିଁଲେ ବି ଏତେ ସୁଇଟ୍ଲି ଗାଳି ଦେଉଥିଲ ଯେ ମୋତେ ଖୁସି ଲାଗୁଥିଲା ଦେଖିକି। ବହୁ କେମିତି ଲାଗୁଛି? ବହୁତ ଭଲ ଲାଗୁଛି, ଲାଇଫ୍ରେ ତ ଫାର୍ଷ୍ଟ ଟାଇମ୍ ଏଇଟା ଆକ୍ଟିଂ କଲି, କେବେ ବି କେଉଁଠି ଆକ୍ଟିଂ କରିନି। ଆଣ୍ଡ ତମକୁ ଫାର୍ଷ୍ଟ ଟାଇମ୍ ରାଗିଙ୍ଗ ବି ଏଇଠି କରାହେଇଛି, ଇନ୍ ଦ ଫନି ୱେ, ଫନି ୱେରେ ଆମେ ତମକୁ ରାଗିଙ୍ଗ କରୁଛୁ। ସୋ କେମିତି ଏକ୍ସପିରିଏନ୍ସ ରହିଲା? ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ସୋ ତ ତାଳିଯାଉ। ସୋ ଭିୟର୍ସ, ଫନି ରାଗିଙ୍ଗର ଲାଷ୍ଟ ଟାସ୍କର ଟାଇମ୍ ଆସିଯାଇଛି। ଆଣ୍ଡ ଲାଷ୍ଟ ଟାସ୍କଟି ବଲ୍ଟା ଦେଖି ଜାଣିପାରୁଥିବେ କ'ଣ ହେବ। ସୋ ଦୁଇ ଜଣ କଣ୍ଟେଷ୍ଟେଣ୍ଟ ଆସିଯାଇଛନ୍ତି, ସୋ ତାଙ୍କୁ କରିବାର ଅଛି ତାଙ୍କ ମୁଣ୍ଡରେ ଏଇ ବଲ୍ଟିକୁ ବାଲାନ୍ସ ଦୁଇ ଜଣ ଦୁଇ ଜଣଙ୍କ ଭିତରେ। ସୋ ରେଡ଼ି ଅଛ? ଓକେ, ଧର
ଆଖି ମିଶାଇଲେ ହସୁଛୁ ଲାଇଲା ପରି ଦିଶୁଛୁ ସତ କହୁଛି ରାଣ ଖାଉଛି ପାଗଳ କରିଛୁ ମତେ ତୁ ତୋ ପାଇଁକି ଦିଲଟା ମୋର ଘୁଟୁର ଘୁଟୁର ଘୁ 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 କମ୍ପ୍ଲିଟ୍ ହେଇଛି କେମିତି ଲାଗିଲା ଫନି ରାଗିଙ୍ଗରେ ପାର୍ଟ ନେଇକି ବହୁତ ଭଲ ଲାଗିଲା କାହିଁକି ଭଲ ଲାଗିଲା ବହୁତ ଖୁସି ମିଳିଲା ନା ଫାଷ୍ଟ ଟାଇମ୍ ଏଇଟା କରୁଛି ଓକେ ସୋ ଇଜି ଥିଲା କିନ୍ତୁ ଟଫ୍ ଥିଲା ଇଜି ଥିଲା ଆଉ ଥରେ କରିବା ଆଉ ଥରେ କରିବାନି ଆଚ୍ଛା ସୋ ତମକୁ କେମିତି ଲାଗିଲା ତମ ନାଁଟା ଲିପ୍ସା ବହୁତ ଭଲ ଲାଗିଲା ଏମିତି ବି ଜୀବନରେ ମୁଁ କେତେବେଳେ ବି କରିନଥିଲି ଆଉ କଲେଜ ଲାଇଫ୍ରେ ଏଇଟା ପ୍ରଥମ କଲି ବହୁତ ଭଲ ଲାଗିଲା ଓକେ ଥ୍ୟାଙ୍କ ୟୁ ସୋ ମଚ୍ ଯଦ ତଳେଇଛୁ ଏଣ୍ଟରଟେନମେଣ୍ଟ ସମସ୍ତଙ୍କର ହେଲା ବଟ୍ ସବୁଠୁ ବେଶୀ ଏଣ୍ଟରଟେନ୍ ଯେଉଁମାନେ କରିଥିଲେ ତାରଙ୍ଗ ମ୍ୟୁଜିକ୍ ଫ୍ରେଶର୍ ସ୍ୱରୂପରୁ ସେଇମାନଙ୍କୁ ହିଁ ଏଇ ଗିଫ୍ଟ ମିଳିବ ସୋ ସେମାନେ ହେଉଛନ୍ତି ବଏଜ୍ ଟିମ୍ରେ ଯେଉଁ ଦୁଇ ଜଣ ଆକ୍ଟ କରିଥିଲେ ବହୁତ ହି ଧମାକେଦାର ଆକ୍ଟିଂ କରିଥିଲେ ସୋ ତମ ଦୁଇ ଜଣଙ୍କୁ ମଧ୍ୟ ମିଳୁଛି ତାରଙ୍ଗ ମ୍ୟୁଜିକ୍ ଫ୍ରେଶର୍ ସ୍ୱରୂପରୁ ଦୁଇଟି ଏକ୍ସାଇଟେଡ୍ ଗିଫ୍ଟ ସୋ ଯୋଉ ତାଳି ହେଇଯାଉ ଟିକେ ଆଣ୍ଡ ଅଲସୋ ଗର୍ଲସ୍ ଟିମ୍ରେ ବି ସେଇ ଆକ୍ଟିଂରେ ଧମାକେଦାର ପରଫର୍ମାନ୍ସ କରିଥିଲେ ଆଣ୍ଡ ସେମାନଙ୍କ ଦୁଇ ଜଣଙ୍କୁ ମଧ୍ୟ ମିଳୁଛି ତାରଙ୍ଗ ମ୍ୟୁଜିକ୍ ଫ୍ରେଶର୍ ସ୍ୱରୂପରୁ ଦୁଇଟି ଏକ୍ସାଇଟେଡ୍ ଗିଫ୍ଟ ଯୋଉଟା ତାଳି ଯାଉ ସମସ୍ତଙ୍କ ପାଇଁ ସମସ୍ତେ ହିଁ ଏକ୍ ସେ ଏକ୍ ବଡ଼ କରିଥିଲେ ସୋ ଭିୟର୍ ସେଇଠି ଫନି ରାଗିଙ୍ଗ ସେଗମେଣ୍ଟ ଶେଷ ହେଇଛି ଆଣ୍ଡ ଆଗକୁ ଆହୁରି ଗୋଟେ ଧମାକେଦାର ସେଗମେଣ୍ଟ ଅଛି ଜମା ବି ଯିବେନି ସୋ ଏଇ ସେଗମେଣ୍ଟ ପାଇଁ ଗୋଟେ ଏନର୍ଜି ଚେକି ଯାଉ ସୋ ଇଟ୍ ଇଜ୍ ଦ ଶୋ ଫର୍ ତାରଙ୍ଗ ମ୍ୟୁଜିକ୍ ସୋ ଏବେ ହେଉଛି ଏଇ ସେଗମେଣ୍ଟର ନାଁ ହେଉଛି ନାଚ ବସନ୍ତି ନାଚ ରାଉଣ୍ଡ ଆଣ୍ଡ ମୁଁ ହେଲି ଫୁଲନ ଦେବୀ ସୋ ଚାଲନ୍ତୁ ଦେଖିବା ଫୁଲନ ଦେବୀର କ'ଣ ଏଠି କରାମତି ହେଉଛି ଆଣ୍ଡ ପିଲାମାନେ କେମିତି ପରଫର୍ମ କରୁଛନ୍ତି ଆଣ୍ଡ ପିଲାମାନେ ତ ପରଫର୍ମାନ୍ସ କରିବେ ଦେବେ ହିଁ ଦେବେ ବଟ୍ ମୋର ଆଙ୍ଗୁଳିରେ ସେମାନେ କେମିତି ନାଚିବେ ସେଟା ଦେଖିବା ବାକି ରହିଲା ସୋ ଚାଲନ୍ତୁ ଦେଖିବା ପରଫର୍ମାନ୍ସ ନମ୍ବର ୱାନ୍ अरे हॉट वाली बल मा चल घोटा लगी करमा जमे देवी पाइल टीके चांस गोरी टीके हेई जाओ डीजे वाला डांस गोरी टीके हेई जाओ डीजे वाला डांस ଚାରି
मिली एंड आप सो जो मैंने सब बेस एनर्जेटिक परफॉर्मेंस करके एंड आपको एंटरटेन कर तारंग म्यूजिक फ्रेशर तरफ गिफ्ट मिल सो बॉयज टीम जो दु जन परफॉर्म कर एंड गर्ल्स टीम तमें एंड तमें आज आगु आस ओके सो समस्त विनर्स अच्छा मो पाखे एंड सब कंटेस्टेंट मैंने एक से एक बढ़कर थे समस्ते ही बहुत बढ़िया परफॉर्मेंस करते बट जो मैंने सब बेस एंटरटेन करके आम समस्त को खुशी करते से ही मानक आम यही सारा गिफ्ट आम दबू सो दिस इज योर्स यहाँ तुम एंड दिस इज योर्स तो टे जो तो आपने भावुवे आ लास्ट गोटे रहा से मोपाई नुहे तो बिल्कुल ना मोपाई बिल्कुल ना तो सब पिला सब बेसी जी खुशी अच्छे आम आसापी एंड ये पिला सी भी जोग दे कि बहुत बढ़िया डांस परफॉर्म करते सी आई मो पचर सर ठिया होती एंड सर खुशी है कि आउ जने हमर डांस परफॉर्मेंस को गिफ्ट दे छथि बट सर इंडीड आपण बहुत ही बढ़िया एंटरटेन करले हमको एंड पिला माने के सगरे डांस करे कि जति के खुशी हमको मिली छि सबुट बेसी पिला माने खुशी छि ना कोन पिला माने ओके सर जो द ताली जो संग पई मुझे आज पहुंची जाती मैंने तारंग म्यूजिक फ्रेशर्स टीम आज पहुंची जाता रामचंडी महाविद्यालय एंड इठिकार फ्रेशर्स मानक सांगे बहुत किसी मजा मस्ती कलु एंड मुझे नहीं जाऊँ बहुत किसी अकुआ मेमोरीज एंड बहुत सारा धमाकेदार जिनस जोड़ कि आम आपको शो करूँ सो मुझे आउ गोटे कलेज आसपी आउ गोटे न्यू एपिसोड सागर टिल देन गुड बाय टेक केयर एंड इट इज द शो फॉर तारंग म्यूजिक।